हालेलुया। प्रभु जीशुंकर महान नामर धन्यवाद हो। आज यही उपवास दिन प्रभु तांको जीवित वाक्य को कहवापाई मत परमेश्वर सुजोग दे प्रभुंकर कोटि कोटि धन्यवाद हो। आसंतु वाक्य को जीवा पूर्व आम मैने चक्षु बंद करवा परमेश्वर से उपस्थित अनुभव करवा निजपाई आम दुई मिनट प्रार्थना करवा। प्रभु आज तुम्हें जीवित वाक्य दे मत कथा कह। पवित्र आत्मा तुम्हें वक्ता हो तुम्हें कथा कह जो द्वारा प्रभु मु परिवर्तित होबी संशोधित होबी तुम से गुप्त आगमन रे प्रवेश करी ए प्रकार प्रस्तुत कर। दुई मिनट निजपाई प्रार्थना करते प्रिय मंडल। सर्वशक्तिमान दयालु मै स्वर्गीय परमेश्वर प्रभु जीशु आम तुम धन्यवाद करुचु बापा ए सुंदर समय पाए तुम चरण तले बसी प्रभु तुम जीवित वाक्य को शुणु से दिन प्रभु मरियम तुम पाद तले बसी तुम वाक्य को शुणु थे ये प्रकार सुजोग आम मान से मु तुमको धन्यवाद प्रभु। आम समस्त से ज्ञान रूपक कर्ण को जीशु नाम खोली दियो राजा तुम वाक्य मर्मता को बुझु तुम गुप्त विषय गुड़ाक बुझु आम मान जीवन में लगवाई तुम्हें साहय कर। पवित्र आत्मा मो तो कि प्रभु तुम दास को तुम्हें ठिया कर मुख को सूची पवित्र कर ए मुख दे पवित्र आत्मा तुम वक्ता ही तुम्हें कथा कह आरंभ रु शेष जम मानवर्त सकल सैतान र प्रत्येक चातुरी आम जीशु नाम नष्ट करूँ सदा सर्वदा मानक सहवर्ती होथिबार धन्यवाद। यही सब मदा मानक सहवर्ती परमेश्वर प्रत्येक प्रार्थना शुणीबारु आम तुमको धन्यवाद दे जीशु नाम मागिल एमे। हालेलुया प्रेज द लॉर्ड। समस्ते भल अच्छ समस्ते पवित्र अच्छ बहुत डाउट अच्छे नहीं कि किंतु पवित्र होगा कहीं पवित्रता बिहुन आम स्वर्ग राज्य को जाए हेबन पवित्रता नथिले चर्च को आसी पार किंतु पवित्रता जीवन न काटले स्वर्ग को जाए हेबन प्राइस द लॉर्ड। किंतु आज आम मैंने ईश्वर वाक्य आड़ को जीवा मो सहित काढ़ जहन तार तेर पर्व छत्तीस पद आओ सैंतीस पद काढ़ जहन जहन तार तेर पर्व छत्तीस रो सैंतीस सीमन पितर ताहां को पचारिले प्रभु आपण केउठा को जाउ अछंती जीशु उत्तर देले मो जेउठा को जाउ अछि तुम्हें वर्तमान मोहर पछे पछे से ठाको जाई पारेगा ना है किंतु परे जीव पितर ताहां को पचारिले प्रभु वर्तमान मु काई कि आपण को पछे पछे मो जाई पारे ना है आपण को निमंते मु निज प्राण देवी। हालेलुया प्रेज द लॉर्ड। धन्यवाद सिस्टर पढ़ीबार प्रभु आपण को आशीर्वाद करंतु। हालेलुया हालेलुया प्रेज द लॉर्ड। ख्रीष्ट रे जीशु लोक मैंने आज मैंने आज जीवित वाक्य दे प्रभु आम को कथा कहवाक चाहती निज को प्रस्तुत हो कौन निज को प्रस्तुत हो जहन आज्ञा निज को प्रस्तुत न करी से जीशु सहित जीवापाई से कौन कर हाथ भिड़ी सॉरी पितर सॉरी पितर पितर कौन करज को प्रस्तुत न करी जीशु सहित जीवापाई रेडी जाइए। हालेलुया ख्रीष्ट सहित चलने प्रभु सहित गमनागमन करने निज को आमको प्रस्तुत करने को पड़ आ पितर कौन कर प्रभु
ମୁଁ ମଧ୍ୟ ଯିବି। ହାଲେଲୁୟା। ଆଜି ଅନେକ ଖ୍ରୀଷ୍ଟିଆନ ପ୍ରଭୁଙ୍କ ରାସ୍ତାରେ ଆସିଲା ପରେ ମଧ୍ୟ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଚେଷ୍ଟା କଲେ ମଧ୍ୟ ସେମାନେ ପାପରେ ପଡ଼ି ଯାଉଛନ୍ତି। କାହିଁକି? ଆଜି ଆମମାନେ ଶିଖିବା। ପ୍ରାଇଜ୍ ଦି ଲର୍ଡ। ହାଲେଲୁୟା। ଅନେକ ବାଇବଲ ଅଧ୍ୟୟନ କଲା ପରେ ମଧ୍ୟ ଆମେ ପାପରେ ପଡ଼ି ଯାଉଛୁ। ପ୍ରାର୍ଥନା କଲା ପରେ ମଧ୍ୟ ଆମେ ପାପରେ ପଡ଼ି ଯାଉଛୁ। ପିତର ମଧ୍ୟ ଆଜ୍ଞା ଯୀଶୁଙ୍କ ସହିତ ଯିବା ପାଇଁ ରେଡ଼ି। ସେଥିପାଇଁ ତ କହିଲେ ସିମନ ପିତର ତାଙ୍କୁ ପଚାରିଲେ, ପ୍ରଭୁ ଆପଣ କେଉଁଠାରକୁ ଯାଉଛନ୍ତି? ଯୀଶୁ ଉତ୍ତର ଦେଲେ, ମୁଁ ଯେଉଁଠାକୁ ଯାଉଛି ତୁମେ ବର୍ତ୍ତମାନ ମୋହର ପଛେ ପଛେ ସେଠାକୁ ଯାଇପାରିବ ନାହିଁ, କିନ୍ତୁ ପରେ ଯିବ। ପିତର ତାହାଙ୍କୁ ପଚାରିଲେ, ପ୍ରଭୁ ମୁଁ ବର୍ତ୍ତମାନ କାହିଁକି ଆପଣଙ୍କ ପଛେ ପଛେ ଯାଇପାରେ ନାହିଁ? ମୁଁ ଆପଣଙ୍କ ନିମନ୍ତେ ନିଜ ପ୍ରାଣ ଦେବି। ହାଲେଲୁୟା। ଆମେ ମଧ୍ୟ ଆଜ୍ଞା ପ୍ରାର୍ଥନା ସମୟରେ ଅନେକ ପ୍ରତିଜ୍ଞା କରିଥାଉ, ପ୍ରଭୁ ମୁଁ ତୁମର ପାଇଁ ପ୍ରାଣ ଦେବି, ପ୍ରଭୁ ମୁଁ ବାଇବଲ ଅଧ୍ୟୟନ କରିବି, ପ୍ରଭୁ ମୁଁ ଏମିତି କରିବି, ଅନେକ ପ୍ରତିଜ୍ଞା କରିଥାଉ, ମାତ୍ର ପ୍ରତିଜ୍ଞା ସକ୍ସେସ୍ ହେଉନାହିଁ। କାହିଁକି? ପ୍ରସ୍ତୁତି ଜୀବନ ନାହିଁ। ଆଜି ଉପବାସ ସମୟରେ ବସୁ ବସୁ ଈଶ୍ୱରଙ୍କର ବାକ୍ୟ ଶୁଣୁ ଶୁଣୁ ଆମେ ନିଜକୁ ଆମେ ପ୍ରସ୍ତୁତ ହେବା। ହାଲେଲୁୟା। ପ୍ରାଇଜ୍ ଦି ଲର୍ଡ। ହାଲେଲୁୟା। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ ପ୍ରସ୍ତୁତି ନିହାତି ହେବା ଦରକାର। ସେଥିପାଇଁ ତ ଆମସ ପୁସ୍ତକରେ, ଆମସ ପୁସ୍ତକ 4:12 ଟିକେ ପଢ। ଏଥିପାଇଁ ହେ ଇସ୍ରାଏଲ, ଆମ୍ଭେ ତୁମ ପ୍ରତି ଏରୂପ କରିବା, ଆମ୍ଭେ ତୁମ ପ୍ରତି ଏରୂପ କରିବା, ଏହି ହେତୁ ହେ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ପ୍ରାଇଜ୍ ଦି ଲର୍ଡ। ପ୍ରସ୍ତୁତ କଲେ ଆପଣ ସାକ୍ଷାତ କରିବେ ଆଜ୍ଞା, ବିନା ପ୍ରସ୍ତୁତରେ ଆପଣ ସାକ୍ଷାତ କରିପାରିବେ ନାହିଁ। ହାଲେଲୁୟା। ସେଥିପାଇଁ ଆଜ୍ଞା ଏ ବଞ୍ଚିଥିବା ସମୟରେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା। ଜଣେ ବ୍ୟକ୍ତି ଗୀତ ଗାଇବା ପୂର୍ବରୁ ପ୍ରସ୍ତୁତ ଚାଲିଛି କି ନାହିଁ? ବାକ୍ୟ ପ୍ରଚାର କରିବା ପୂର୍ବରୁ ପ୍ରସ୍ତୁତ ଚାଲିଛି କି ନାହିଁ? ଆଜ୍ଞା, ରାଜାମାନଙ୍କ ରାଜା ସହିତ, ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବା ପାଇଁ ବିନା ପ୍ରସ୍ତୁତିରେ ଠିଆ ହେବ? ହଁ, ଆଜି ମୁଁ ଆପଣମାନେ ବସିଥିବା ସମୟରେ ପ୍ରସ୍ତୁତ ହେବା ଦରକାର। ତାମାନେ କିଏ ପ୍ରସ୍ତୁତ ହେଇପାରେ ନାହିଁ? ସେଥିପାଇଁ ତ କହିଲେ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ, ପିତର ଏବେ ଯାଇପାରିବ ନାହିଁ। କାହିଁକି? ଦେଖିଲେ ପିତରଙ୍କ ଜୀବନରେ ପ୍ରସ୍ତୁତ ହେଇନା, ପିତରଙ୍କ ଲାଇଫକୁ ଦେଖିଲେ ଯେ ଏବେ ଗଲେ ସେ କ'ଣ ହେଇଯିବ, ଆଉ ତଳକୁ ପଡ଼ିଯିବ। ସେଥିପାଇଁ କହିଲେ ପରେ ଯିବ। ହାଲେଲୁୟା। କେଉଁଠାକୁ ଯିବା କଥା କହିଲେ ପରମେଶ୍ୱର? କେଉଁଠାକୁ ଯିବା କଥା କହିଲେ ଆଜ୍ଞା? ଆଉ ପିତର କହୁଛ, ମୁଁ ଯିବି ପ୍ରଭୁ, ବର୍ତ୍ତମାନ ଯିବି, କି ଜିଦି, କିନ୍ତୁ ପ୍ରସ୍ତୁତ ନାହିଁ। ପ୍ରଭୁ ଯେ କେଉଁଠାକୁ ଯିବା କଥା କହିଲେ ମା ମାନେ? ସ୍ୱର୍ଗକୁ ଯିବା ପାଇଁ ନାହିଁ କି? ସେମିତି କି? କୃଷ ମୃତ୍ୟୁର କଥା କହିଲେ, ଜାଣିଥିଲେ ପିତର ମୋତେ ତିନିଥର ଏ ଅସ୍ୱୀକାର କରିବ। ତାର ହେଡ଼ିଂରେ ଅଛି ଆଜ୍ଞା, ପିତରଙ୍କର ଅସ୍ୱୀକାର ପୂର୍ବ ସୂଚନା। ହାଲେଲୁୟା। ପ୍ରାଇଜ୍ ଦି ଲର୍ଡ। ଯଦି ମୁଁ ଆପଣମାନେ ପ୍ରସ୍ତୁତ ହେବା ନାହିଁ, ମୁଁ ଆପଣମାନେ ପ୍ରସ୍ତୁତ ହେବା ନାହିଁ, ଆମେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିଦେବା। ହଁ ଆଜ୍ଞା, ଆମେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିବା। ଆମେ ଆଜି ଅନେକ ବିଷୟ ଆମେ ଶିଖିବା। ପାଉଲ ମଧ୍ୟ ଗୋଟିଏ କଥା କହନ୍ତି, ରମ୍ୟ ପୁସ୍ତକ, ଧ୍ୟାନ ସହିତ ଶୁଣନ୍ତୁ। ପାଉଲ ଗୋଟିଏ କଥା କହନ୍ତି, ରମ୍ୟ ପୁସ୍ତକ ତାର 7:14-20 ଗୋଟିଏ ଗୋଟିଏ ପଦ ପଢ଼ିବାର ମୋତେ ସାହାଯ୍ୟ କରିବେ। ଯେଣୁ ବ୍ୟବସ୍ଥା ଯେ ଆତ୍ମିକ, ଏହା ଆମ୍ଭେ ମାନେ ଜାଣୁ, କିନ୍ତୁ ମୁଁ ଶାରୀରିକ ପାପରେ କ୍ରୀତ ଦାସ।
कारण मु जहां करे ताहा जाने नाही जेनो मु जहां इच्छा करे हा हा ताहा करे नाही करे नाही बरम जहां मु घृणा करे ताहा ही करे बुझी पर छकी हालेलुया माने पाउलो कहउछंती जेनो व्यवस्था जे आत्मिक एहा आंभे माने जानो किंतु मु शारीरिक पापर कृत दास कारण मु जहां करे ता जाने नाही जेणु मु जहां इच्छा करे ता करे नाही बन जहां मु घृणा करे ता ही करे एंते आपन को जीवन केबे के भई जाई छी की देखो आज्ञा पाउलंकर शारीरिक मन को से प्रकाश करुछंती शारीरिक मना बोले इस महाराज की हालेलुया हालेलुया बुझी पारले कि पाउलंकर शारीरिक मना को देखो तो आज्ञा जोटा से घृणा करती से दिंती कौन लिखाई झे पड़े किंतु मु जहां इच्छा करे नहीं ताहा यदि करे व्यवस्था जे उत्तम ताहा मु स्वीकार करे मु आउ ताहा करु नहीं किंतु मो ठारे बास करुथिबा पाप ताहा करु अछि कारण मो ठारे अर्थात मो शरीर रे जे कोनोसी उत्तम विषय बास करे नाही एहा मु जाने जेनो मु इच्छा करी पारु अछि किंतु जहां उत्तम ताहा करिबा निमन्ते मोर सामर्थ्य नाही हा कारण जो उत्तम कर्म करबा को मो इच्छा करे ताहा करे नाही किंतु जो मंद कर्म करबा को मो इच्छा करे नाही ताहा करे किंतु जहां मो इच्छा करे नाही ताहा यदि करे तेबे मु निजे ताहा करे नाही मात्र मोठारे बास करुथिबा पाप ताहा करे हालेलुया प्रेज द लॉर्ड निजर प्रत्येक दुर्बलता को आज्ञा रोमियो पुस्तक 7 अध्याय लिखुछंती जा इच्छा करुछंती से करु नाहंती जेउटा को घृणा करुछंती से करुछंती तो कौन कराउची ता माने पाउलों को जीवन रे कौन वास करुची पाप सेती पाई तो 24 पद टिक पड़ा हाय ओ दुर्भाग्य मनुष्य जे मु मते मृत्यु रो शरीर रो के उद्धार करिवो मते मृत्यु रो शरीर को के उद्धार करिवो हां आंभ मानंको प्रभु जीशु कृष्णको द्वारा ईश्वरंकर धन्यवाद हो अतएव मु निजे मन द्वारा ईश्वरंको व्यवस्थार दास किंतु शरीर द्वारा पाप व्यवस्थार दास अटे प्रेज द लॉर्ड निजर दुर्बलता को जानिले चौबीस पदर गोटे कथा कहले हाय दुर्भाग्य मनुष्य जे मु मते एई मृत्युर शरीर के उद्धार करिवो हालेलुया प्रेज द लॉर्ड से निज को कौन कहउछंती दुर्भाग्य मनुष्य देखो आज्ञा पितर निज को कौन कहले प्रभु मु तुम पाए प्राण देवी काहे कि पाउल मध्ये प्रस्तुत हे नांती पितर मध्य प्रस्तुत ही नांती पितर जीवापाई से कौन कर प्रभु मु तुम सहित जीवि तुम्हें जोटा को जीव मु तुम सहित जीवि किंतु पाउलों जीवन देखु आज्ञा से माने जोटा इच्छा करने को चाहूना से इच्छा मान से जिनस को करदे जोटा घृणा करस करदे आेष गोटे कथा कह हाय दुर्भाग्य मनुष्य जी मु हालेलुया हालेलुया आउ से को काकु खोजुछंती आज्ञा ख्रीष्ट जीसु को
ବଳ ଯୀଶୁ ମହାରାଜ କି ହାଲେଲୁୟା ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ କିନ୍ତୁ ପାଉଲଙ୍କର ଆଉ ଗୋଟେ ଯଦି ଆମେ ଦେଖିବା ପ୍ରଥମ କରନ୍ତିୟ ତାର ନଅ ପର୍ବ ସତେଇଶ ପଦ ଯଦି ଦେଖିବା ସେ ନିଜକୁ ପ୍ରସ୍ତୁତ ହେଇଯାଉଛନ୍ତି ପଢ଼ନ୍ତୁ ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାର ଅଗ୍ରାହ୍ୟ ହୁଏ ଏଥିପାଇଁ ମୋର ନିଜର ଶରୀରକୁ କ'ଣ କରୁଅଛି କଷ୍ଟ ଦେଇ ନିଜ ଶରୀରକୁ କଷ୍ଟ ଦେଇ ବସରେ ଦାସ କରି ରଖୁଅଛି ପ୍ରାଇଜ୍ ଲର୍ଡ୍ ହାଲେଲୁୟା ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ ପାଉଲ ପ୍ରସ୍ତୁତ ହେଇଗଲେ କେତେବେଳେ ପ୍ରସ୍ତୁତ ହେଇଗଲେ କେତେବେଳେ ମା ମାନେ ନିଜ ଶରୀରକୁ କଷ୍ଟ ଦେଇ ବସରେ ରଖିବା ଦ୍ୱାରା ସେ ପ୍ରସ୍ତୁତ ହେବ ହଁ ଆଜ୍ଞା ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବାକୁ ଇଚ୍ଛା ଲାଗିବ ନାହିଁ ତଥାପି ଶରୀରକୁ କଷ୍ଟ ଦେଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବାକୁ ପଡ଼ିଥାଏ ସୌଭାଗିତାକୁ ଆସିବାକୁ ଇଚ୍ଛା ଲାଗିବ ନାହିଁ ଶରୀରକୁ କଷ୍ଟ ଦେଇ ଶରୀରର ପ୍ରତ୍ୟେକ ଇଚ୍ଛାକୁ ମାରି ଆଜ୍ଞା ସୌଭାଗିତାକୁ ଆସିବାକୁ ପଡ଼ିବ ଉପବାସ ରହିବାକୁ କଷ୍ଟ ଲାଗିବ ଆଜ୍ଞା ଗ୍ୟାଷ୍ଟ୍ରିକ୍ ହେଇଯିବ ମୁଣ୍ଡ ବୁଲାଇବ ଅନେକ ମାନେ ଠିଆ ଉଠିଲେ ମୁହଁ ବୁଲିଯିବ ଗରମ ହେଇଯିବ ପେଟ କଷ୍ଟ ଦେଇକି ଶରୀରକୁ ବସରେ ରଖିବାକୁ ପଡ଼ିବ ପ୍ରାଇଜ୍ ହାଲେଲୁୟା ହଁ ଆଜ୍ଞା ସୌଭାଗ୍ୟତାର ଆସିଲେ ବାକ୍ୟ ଶୁଣୁଥିବା ସମୟରେ ନିଦ ଆସିବ କିନ୍ତୁ ଶରୀରକୁ କଷ୍ଟ ଦେଇ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ ସହିତ ଶୁଣିବାକୁ ପଡ଼ିବ ସେଇଟା ତ ପାଉଲ କହିଲେ କାହିଁକି ପାପ ତାଙ୍କୁ ହରାଉଛି ପାପ ତାକୁ ତାଙ୍କୁ କ'ଣ କରୁଛି ସୈତାନର ପାପ ହରାଉଛି ଆଜ୍ଞା ସେ ଯେଉଁଟା ଇଚ୍ଛା କରୁନାହିଁ ସେଇଟା ହେଇଯାଉଛି ଯେଉଁଟା ଘୃଣା କରୁଛି ସେଇଟା କରିଦେଉଛି କାହିଁକି ଆଜ୍ଞା ପାପ ଏଇ ପ୍ରକାର କରାଉଛି କିନ୍ତୁ ଏ ଜାଣିଗଲେ ପାଉଲ ଆଉ ଶରୀରକୁ ସେ କ'ଣ କରୁଛନ୍ତି କଷ୍ଟ ଦେଉଛନ୍ତି କାହା ବସରେ ରଖିବା ପାଇଁ ନିଜ ବସରେ ହାଲେଲୁୟା ରାତ୍ରି ସମୟରେ ମଧ୍ୟ ନିଦ ଲାଗୁଥିବ ଆତ୍ମା କହୁଥିବ ପ୍ରାର୍ଥନା କର ଶରୀର କହୁଥିବ ଆରାମ ଶେଷ ହେଲେ କ'ଣ କରିବା କ'ଣ କରିବା ଆଜ୍ଞା କ'ଣ କରିବା ହା କଷ୍ଟ ଦେବାର ଅଛି ହାଲେଲୁୟା ଆଜି ଏଗାରଟା ସମୟରେ ବହୁତ ଗରମ ଫ୍ୟାନ୍ ମଧ୍ୟ କାମ କରୁନାହିଁ ଆଜ୍ଞା ପ୍ରଭୁଙ୍କ ସୌଭାଗ୍ୟତାର ଆସ କଷ୍ଟ ଦେଇକରି ଆଜ୍ଞା ନିଜ ଶରୀରକୁ ନିଜ ବସରେ ରଖିବାର ଅଛି ଆପଣମାନେ ଯଦି ଗୋଟେ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି କଷ୍ଟ ଦେବାକୁ ପଡ଼ିବ କାହାକୁ କଷ୍ଟ ଦେବାକୁ ପଡ଼ିବ ଶରୀରକୁ ହାଲେଲୁୟା ପ୍ରାଇଜ୍ ଦେଲ ଆଜିର ଦୁନିଆର ମନୁଷ୍ୟମାନଙ୍କୁ ସବୁ ଆରାମ ଦରକାର ତାଙ୍କୁ କଷ୍ଟ ଦରକାର ନାହିଁ ତାଙ୍କୁ ଦୁଃଖ ଦରକାର ନାହିଁ ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ ଆପଣମାନେ କଷ୍ଟ ଉଠାନ୍ତୁ ତାହେଲେ ପରମେଶ୍ୱରଙ୍କ ସହିତ ବା ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆପଣ କ'ଣ କରିବେ ସେଇ ଜାଗାକୁ ଯାଇପାରିବେ ହାଲେଲୁୟା ପ୍ରାଇଜ୍ ଦି ଲର୍ଡ୍ ତେବେ ଆଜି ମୁଁ ଆପଣମାନେ କ'ଣ ହେବା ପ୍ରସ୍ତୁତ ହେବା କ'ଣ ହେବା ପ୍ରସ୍ତୁତ ହେବା ପ୍ରଥମ ବିଷୟ କ'ଣ କାହାକୁ ଆମେ ପ୍ରସ୍ତୁତ କରିବା ଶରୀରକୁ କେମିତି କରି କେମିତି କରି କଷ୍ଟ ବୋଲେ ମାନେ ବାଡ଼ି ଆଣ ପିଟ ଏମିତି କଷ୍ଟ କି ହଁ ଶରୀର ତ ଆଜ୍ଞା ଆରାମସେ ରହିବାକୁ ଇଚ୍ଛା କରିବ ସୌଭାଗ୍ୟତାର ଆସ ମାନେ ଆରାମସେ କ'ଣ ଶୋଇ ଶୋଇ ରହିବାକୁ ଇଚ୍ଛା କରେ ସତ କି ନାହିଁ କିନ୍ତୁ କଷ୍ଟ ହେଲେ ମଧ୍ୟ ଶରୀରକୁ ଏଠି ଆଣବାର ଅଛି ପ୍ରାଇସ୍ ଚାଲ ମୁଁ ଦୁଇଟା କଥା କହିବି ଶରୀରକୁ କଷ୍ଟ ଦେଇ ଇଚ୍ଛା କରିବା ଦ୍ୱିତୀୟରେ ମନକୁ କ'ଣ କରିବା ପ୍ରଭୁଙ୍କ ବସରେ ଆଣିବା ସେଥିପାଇଁ ତ କହିଲେ ଯୀଶୁ ଖ୍ରୀଷ୍ଟ ଆମ୍ଭ ଲୋକମାନେ ମୁଖରେ କ'ଣ କରନ୍ତି ଆରାଧନା କରନ୍ତି ହୃଦୟ ବହୁତ ଦୂରକୁ ଥାଏ ବେଳେବେଳେ ଆଜ୍ଞା ଆମର 75 କେଜି ଶରୀରକୁ ଆମେ ପ୍ରାର୍ଥନା ଘରେ ଆଣିବୁ କିନ୍ତୁ ମନକୁ ଆମେ ବହୁତ ଦୂରକୁ ଛାଡ଼ି ଦେଇଥିବୁ ଆଜି ପାଳକ ଆଜ୍ଞା କହିବେ ଆଜି କ'ଣ ସେଇ ବିଶ୍ୱାସୀ କହିବେ କାହିଁକି ଆସିଲୁନୁ ଅନେକ ଲୋକ କ'ଣ କରନ୍ତି ବହୁତ କଷ୍ଟରେ 50 କେଜିଆ ଶରୀର 75 କେଜିଆ ଶରୀରକୁ ଇଠି ଆଣିକି ରଖିଦେଇଥାନ୍ତି ଆରାମସେ ମନକୁ କ'ଣ ନିଦରେ ବିକ୍ରି କରିଦେଇଥାନ୍ତି ଅଳସରେ ବିକ୍ରି କରିଦେଇଥାନ୍ତି ଅନ୍ୟ ମନସ୍କରେ ଚାଲିଯାଇଥାଏ ଆଜି ସେଇ ଲୋକମାନଙ୍କୁ 2 ବିଷୟ କରିବା ଏକରେ କାହାକୁ ବା ମାନେ କ'ଣ କରିବା ଶରୀରକୁ ବସରେ ରଖିବା 2ରେ କାହାକୁ ବସରେ ରଖିବା ମନକୁ ମୋ ସହିତ କାଢ଼ନ୍ତୁ ଦ୍ୱିତୀୟ କରନ୍ତି ତାର
द्वितीय करंथ तार 10 पर्व 5 पद आमे माने तर्क वितर्क सबो हां हां और ईश्वर को ज्ञान विरुद्ध रे हां उथित समस्त उच्च विषय हां भूमिसात करू हां पुनि प्रत्येक कल्पना को हां सृष्ट को बाध्य माने मते बंदी करू कल्पना केउटी होए भाई हां मन रे तर्क वितर्क कल्पना कार बाध्य कराइबार छि कृष्णंकर बाध्य प्राइज ल हालेलुया के कहउछन्ति पाउल आज्ञा शरीर को कष्ट कले परमेश्वरंकर बाध्य कराइले मन को मध्य कोन करउछन्ति बाध्य कराउछन्ति हालेलुया आपण माने एही प्रकार कले कोन हे जिबे प्रस्तुत हेबे बेले बेले सौभाग्यता को आसी जिबे किंतु मन को उठिथिबो हांडीशाला रे इनकम सर्च रे हा कि नाय शीघ्र सरता आराम से टिके रेस्ट नहीं था सही जगह रे खट रे किंतु मु आपण माने कोन करबा शरीर को कष्ट देला परे मन को मध्य कार बाध्य करैबा कृष्ण को सहित हालेलुया प्रेस ल आपणंकर बड़ शत्रु के जानी छकी मां माने कहिबे टिके आपणंकर बड़ शत्रु के जानी छ हां निज शरीर होचे मानकर बड़ शत्रु काहे की प्रभु तो कहले तुम मानको शरीर ईश्वर को मंदिर काहे की शत्रु हे गेला आज्ञा हालेलुया जे माने शरीर रो कामना को पूरा करिवे से शरीर आपन को शत्रु रूपे ठिया हे जीव द्वितीय विश्व युद्ध रे हिटलर बोले जणे व्यक्ति थिला आओ से कौन कला जानी छो कथा मात्र को से विजय तो हास समस्त को युद्ध करे परास्त कला शेष रे तार शरीर तार शत्रु हे गला निज को से आत्महत्या करे मरी गला हालेलुया हा कि नाय ता माने हिटलर रो शत्रु के ठिया हेला आ गया अन्य व्यक्ति के ही नाही अन्य को युद्ध कला विजय तो हेला किंतु तार शरीर ताको आत्महत्या करै देला हालेलुया हालेलुया बुझी पारे ले कि क्रिस्ट रे जिसु को लोक माने आपण को शरीर को बसरे रखो केमती बसरे ताको निज अधीन रे रखो तार कथा मानिबो नाय शरीर कहिबो बाबू टिके तुई स बाइबल पढ़बी बोले टिके नीत होउची सोई दे प्रार्थना करले मन आसु नाय इच्छा करथिबो भीतर आत्मा मात्र शरीर को तो नाना प्रार्थना करबा इच्छा लागुथिबो मात्र कोन टिके प्रार्थना आंठे को प्रार्थना करे नहीं नहीं तोर आंटू बथाउ तु कौन करे एमती आंटू बस ना टिके कौन करे ताकूम सैड कर बस शरीर को बस रे न रखले कौन करब एमती हूँ हालेलुया प्रेज अनेक लोक कहते बाइबल पढ़ुची हाँ अनेक लोक कौन कर पृथ्वीकृत बाइबल पढ़ते पृथ्वीकृत कौन प्रार्थना करती टिके निद लगे सही दे आराम से आगे कौन कर टिके सही दे का कथा मानिले शरीर प्रेज मो बाहर कथा कहने आमर हांडीशाला भितर कथा कौचे भितर एक बोलाइस महाराज की हालेलुया मात्र पाउल आज्ञा प्रस्तुति हेले हुए तो रोमियो पुस्तक रे से कौन जहाँ भी देखुचंती कौन सी भल विषय देखि पारु नांती तांको भीतर पाप विषय देखुछंती किंतु करंतीय पुस्तक रे से कोन कले नाही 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 मते पाप कोन करूछ हराई दोछि मु आ प्रभु को सहित चली पारिबे ने से कोन कले कोन करबे शरीर को मारे पीटी के से कोन करूछंती बसरे रखुछंती आ मन को मते कार बाध्य कराउछंती मन चाहूछि सिनेमा देख मन चाहूछि आईपीएल देख मन चाहूछि से आडे जा सौभाग्यता बस नाही मात्र कले ए मन तो बस काठा रे ईश्वरों निकट प्रेज द लॉर्ड हालेलुया हालेलुया वास्तव रे आज्ञा पाउलों मन तांको शरीर मध्य प्रभु अधीन रही गला आउ तांकर मन मध्य कार बाध्य हो गला कृष्ण बाध्य जोद्वारा प्रस्तुत हो से कौन है प्रभु सहित से गमनागमन कले हालेलुया मात्र पितरंकर कौ परिस्थिति आज्ञा से प्रस्तुत है कि से तो कहले पितर एबे तुम्हें जाई पारिबो ने काहे के तुम्हें प्रस्तुत नहीं प्रेज द लॉर्ड
ହାଲେଲୁୟା। ତେବେ ଆମେ ନିଜ ମନକୁ ଆମେ କ୍ରିଷ୍ଟଙ୍କର ବାଧ୍ୟ କରିବା। ଏ ମନର ଅନେକ କଳ୍ପନା ଆସିବ, ଅନେକ ତର୍କ ବିତର୍କ ଆସିବ, ଅନେକ ଲୋକର କୁଚିନ୍ତା ଆସିବ। ଏଇଟାକୁ ଆମେ କାହାର ବାଧ୍ୟ କରାଇବା? ମନକୁ କ୍ରିଷ୍ଟଙ୍କର ବାକ୍ୟର ବାଧ୍ୟ କରାଇବା। ତାହେଲେ ଆମେ ପ୍ରସ୍ତୁତି ହେବା ଆଉ ପ୍ରଭୁଙ୍କ ସହିତ ଆମେ ଚାଲିପାରିବା। ମୋ ସହିତ ଗୋଟିଏ ପଦପର୍ବ କାଢ଼ନ୍ତୁ, ଗୀତ ସଂହିତା ତା'ର 131 ପର୍ବ 2 ପଦ ଧ୍ୟାନ ସହିତ ଶୁଣନ୍ତୁ। ଗୀତ ସଂହିତା 131 ପର୍ବ 2 ପଦ ହେ ସଦାପ୍ରଭୁ ନିଶ୍ଚୟ ମୁଁ ଆପଣା ପ୍ରାଣକୁ କେମିତି ଶାନ୍ତ ଆଉ କ୍ଷାନ୍ତ ମାନେ କ'ଣ? ଶାନ୍ତ ମାନେ ସ୍ଥିର ହେବା, କ୍ଷାନ୍ତ ମାନେ ଚୁପ୍ ରହିବା। ଦେଖ ପରା ପାଉଲ ମାନେ ଦାଉଦ, ସରି ଦାଉଦ କ'ଣ କହୁଛନ୍ତି, ତାଙ୍କର ପ୍ରାଣକୁ ସେ କ'ଣ କରୁଛନ୍ତି, ଶ୍ରାନ୍ତ କରାଉଛନ୍ତି, କ୍ଷାନ୍ତ କରାଉଛନ୍ତି। ହାଲେଲୁୟା, ବହୁତ ଗୁରୁତ୍ୱପୂର୍ଣ୍ଣ ବିଶେଷ ଲେଖା ହେଇଛି। ତାପରେ କ'ଣ ଅଛି, କେମିତି ଶାନ୍ତ ଆଉ କ୍ଷାନ୍ତ ଆମେ ତଳକୁ ବୁଝିପାରିବା, କ'ଣ ଲେଖୁଛନ୍ତି, ସ୍ତନ୍ୟ ତ୍ୟାଗୀ ଶିଶୁ ବୁଝିଲେ କି? ହାଲେଲୁୟା, ଗୋଟିଏ ସାନ ଛୁଆ ଆଜ୍ଞା ଯେତେବେଳେ କ୍ଷୀର ପିଇବାକୁ ଇଚ୍ଛା କରେ ମା ପାଖରେ ଦୌଡ଼ି ଚାଲିଯାଏ, କିନ୍ତୁ ସ୍ତନ୍ୟ ତ୍ୟାଗୀ ମାନେ ଶିଶୁ କ'ଣ କରେ ଆଜ୍ଞା, କିଛି ପାଇବାକୁ ଇଚ୍ଛା କରେ ନା ଆଜ୍ଞା, କିନ୍ତୁ ମାଆଙ୍କର ପ୍ରେମକୁ ପାଇବା ପାଇଁ କଳକୁ ଚାଲିଯାଏ। ହାଲେଲୁୟା, ଆମେ ଏମିତି ହଉ ଯେତେବେଳେ ଆଣ୍ଠ ନେଇକି ପ୍ରଭୁ ମୋତେ ଘର ଦିଅ, ମୋତେ ସେଇଟା ଦିଅ, ଏଇଟା ଆମେ କ'ଣ ସ୍ତନ୍ୟ ପାଇ ଶିଶୁ ଆଜ୍ଞା, ସ୍ତନ୍ୟ ତ୍ୟାଗୀ ଶିଶୁ ନୁହଁ। କିନ୍ତୁ ଆଜି ଆପଣମାନେ ମୁଁ ପ୍ରଭୁଙ୍କ ସାନ୍ନିଧ୍ୟକୁ ବସିବା ଆଜ୍ଞା, ତାଙ୍କର ପ୍ରେମକୁ ପାଇବା ପାଇଁ ଆମେ କ'ଣ ହେବା, ଯୀଶୁଙ୍କ ସହିତ ଲୀନ ହେଇଯିବା। ହାଲେଲୁୟା, ପ୍ରାଇଜ୍ ଦ ଲର୍ଡ। ଥରେ କ'ଣ ହେଇଛି ଜାଣିଛ ନା, ଗୋଟେ ବୁଝିବା ପାଇଁ ଆପଣମାନେ କହୁଛି, ମୋ ଆଡ଼େ ଦେଖନ୍ତୁ, ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ଗୋଟେ ରାଜା ଆଜ୍ଞା, ରାଜା ଗୋଟେ ମାନେ ରୁମ୍ ଭିତରେ ପଶିକି ସେ ପ୍ରାର୍ଥନା ଆଣ୍ଠେଇକରି ପ୍ରାର୍ଥନା କରୁଛନ୍ତି, ଆଉ ଭିକାରୀ ଆସିଛି ରାଜାର କିଛି ପାଇବା ପାଇଁ। ଅନେକ ସୈନିକମାନେ ସେନାପତିମାନେ ଅଛନ୍ତି, ଆଉ ସେ ଭିକାରୀ କହିଲା, ମୁଁ ରାଜାଙ୍କ ସହିତ ସାକ୍ଷାତ କରିବି। ନାଇଁ ନାଇଁ, ସେ କ'ଣ କରୁଛନ୍ତି, ପ୍ରାର୍ଥନା କରି ମାଗୁଛନ୍ତି, ଟିକିଏ ଦେଖିବି କି ମନ୍ତ୍ରୀ, ମୋତେ ଟିକିଏ ସୁଯୋଗ ଦିଅ। ଦେଖ ଏ ପର୍ଦ୍ଦାକୁ ଖୋଲିକରି ଏମିତି ଦେଖିଲା ବେଳକୁ ସେ ଆଣ୍ଠୁ ମାଡ଼ିକରି ସେ ପ୍ରାର୍ଥନା, ହେ ପରମେଶ୍ୱର ଧନ୍ୟବାଦ ପ୍ରଭୁ, ମୋତେ ଉତ୍ତମ ରାଜ୍ୟ ଦେଲ, ଉତ୍ତମ ପ୍ରଜାମାନଙ୍କୁ ଦେଲ, ଜ୍ଞାନ ଦେଉଛ ପ୍ରଭୁ, ଆହୁରି ତୁମର ପ୍ରଜାମାନଙ୍କୁ ଶାସନ କରିବା ପାଇଁ, ଆହୁରି ଇତ୍ୟାଦି ଇତ୍ୟାଦି ସେ ସବୁ ବିଷୟ ପ୍ରାର୍ଥନା ଧନ୍ୟବାଦ ସହିତ ପ୍ରାର୍ଥନା କରି ମାଗୁଛନ୍ତି। ଯେତେବେଳେ ସରିଲା ଆଉ ରାଜା ବାହାରକୁ ଆସିଲା, ଏ ଭିକାରୀ କ'ଣ କଲା, ସବୁ ଶୁଣିଲା, ଆରେ ଏ ଯାଉଛି ଯାଉଛି ତାର ବାଟକୁ ସେ। ଆଉ ରାଜା ଯେତେବେଳେ ବାହାରକୁ ପ୍ରାର୍ଥନା କରିକି ବାହାରକୁ ବାହାରିଲା, ବାହାରିଲା ପରେ କିଏ ଆସିଥିଲେ, ନାଇଁ ଗୋଟେ ଭିକାରୀ ଆଉ ମହାରାଜ ଆପଣଙ୍କୁ ମିଶିବା ପାଇଁ, କିନ୍ତୁ ସେ କ'ଣ ହେଲା କି ହଠାତ୍ ସେ ଚାଲିଯାଉଛି, ଯା ଯାଉ ଶୀଘ୍ର ଡାକ। ଆଉ ସେ ଭିକାରୀକୁ ଡାକିଲେ, ଡାକିଲା ପରେ କ'ଣ ପାଇଁ ବାହାରି ଯାଉଛ, ରାଜା ତୁମକୁ ଡାକୁଛନ୍ତି। ନାଇଁ ନାଇଁ ନାଇଁ, ରାଜା ମଧ୍ୟ ଗୋଟେ ଭିକାରୀ କ'ଣ ସେ ମାଗୁଛି, ମୁଁ କ'ଣ ସିଧାସଳଖ ମାଗିଲେ ହେବ ନାହିଁ କି? ହାଲେଲୁୟା, ଶୁଣନ୍ତୁ ଆଜ୍ଞା, ରାଜା ଯୀଶୁଙ୍କ ଠାରେ ସିଧାସଳଖ ମାଗ ଆଜ୍ଞା, ପ୍ରାଇଜ୍ ଦ ଲର୍ଡ, ସେ ଆପଣଙ୍କୁ ସେ ଦେବେ। ହାଲେଲୁୟା, ସେ ଜାଣିଦେଲା ରାଜା ମଧ୍ୟ ମାଗୁଛି, ଆହୁରି ମୁଁ କ'ଣ ସେ ଭିକାରୀ ଠାରୁ ମୁଁ କ'ଣ ଭିକାରୀ କି, ମୁଁ ସେ ଭିକାରୀ ଠାରୁ ମୁଁ କ'ଣ ଗ୍ରହଣ କରିବି କି, ମୁଁ ମଧ୍ୟ ରାଜା ଯୀଶୁଙ୍କ ଠାରୁ ମୁଁ ନିଜେ ମାଗିବି। ପ୍ରାଇଜ୍ ଦ ଲର୍ଡ, ଅନେକ ଲୋକ କ'ଣ ମୋର ପାଇଁ ପ୍ରାର୍ଥନା କରିଦିଅ, ମୋ ପାଇଁ ଆଜ୍ଞା, ଆମେ ପ୍ରାର୍ଥନା କରିବାକୁ ସାହାଯ୍ୟ କରି ସତ କଥା, ନିଜେ ଆଜ୍ଞା ଆପଣ ଯୀଶୁଙ୍କ ଠାରୁ ମାଗନ୍ତୁ, ସେ ଆପଣଙ୍କୁ ଦେବେ ସେ। ହାଲେଲୁୟା, ବୋଲେଇସୁ ମହାରାଜ କି, ହାଲେଲୁୟା, ବୋଲେଇସୁ ମହାରାଜ କି, ବୋଲେଇସୁ ମହାରାଜ କି, ହାଲେଲୁୟା। ତେବେ ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ ଦାଉଦ ରାଜା କାହା ସହିତ ତୁଳନା କରୁଛନ୍ତି, ତା ତଳ ପଦଟିକୁ ପଡ଼, ତମେ ଭୁଲ ପଢୁଛ, ଗୋଟେ ପଦ ଲାଷ୍ଟ ଅଂଶ ଛାଡ଼ି ଦେଇଛ ନା, ମୋ ପ୍ରାଣ
ମୋ ସଙ୍ଗରେ କଣ ସ୍ତନ୍ୟ ତ୍ୟାଗୀ ଶିଶୁ ପରି ଅଛି। ତା ମାନେ ମା କ୍ଷୀର ପାଇବା ପାଇଁ ଆଉ ଛୁଆ ଯାଉନାହିଁ ଆଜ୍ଞା, କିନ୍ତୁ ମା କୋଳରେ ପ୍ରେମ ପାଇବାକୁ ଏବେ ଯାଉଛି। ହାଲେଲୁୟା। ଆଜି ଆମେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯିବା ଆଜ୍ଞା, ଆଜି ଆମେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯିବା। ହାଲେଲୁୟା। ପ୍ରାଇଜ୍ ଦି ଲର୍ଡ। ବୁଝିପାରିଲେ କି ଆମ ମାନଙ୍କର ମା ବାପା, ଆମ ମାନଙ୍କର ବଡ଼ ଭାଇ, ଆମ ମାନଙ୍କର ପ୍ରଭୁ କିଏ ଆଜ୍ଞା? ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କ ଠାରୁ କିଛି ଆଜ୍ଞା, ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ଶୁଣନ୍ତୁ ଶୁଣନ୍ତୁ, ଧ୍ୟାନ କରି। ପ୍ରାଇଜ୍ ଦି ଲର୍ଡ। ଖରା ମାସରେ ଆଜ୍ଞା ଗୋଟେ ବରଫ ଜାଗାକୁ ଯିବେ, ଆଉ ସେ ଜାଗାରେ ପ୍ରାର୍ଥନା କରିବେ, ପ୍ରଭୁ ମୋତେ ଥଣ୍ଡା ଦେଇଦିଅ, ମୋତେ ଥଣ୍ଡା ଲାଗୁ ବୋଲେ। ଭକୁଆ ଲୋକ ଆଜ୍ଞା, ଆପଣ ବରଫ ଜାଗାକୁ ଯିବେ, ଥଣ୍ଡା ନ ମାଗିଲେ ମୋତେ ମିଳିଯିବ ଆଜ୍ଞା। ଆପଣ ଥଣ୍ଡା ମାସରେ ଗରମ ଜାଗାକୁ ଯିବେ, ପ୍ରଭୁ ମୋତେ ଗରମ ଦେଇଦିଅ। ବୁଝିପାରିଲେ କି ଗରମ ଆଟୋମେଟିକ୍ ମିଳିଯିବ ଆଜ୍ଞା। ସେମିତି ଆକା ଆପଣ ଯୀଶୁଙ୍କର ପ୍ରେଜେନ୍ସ ପାଇବେ ଆଜ୍ଞା, ସବୁ ବିଷୟ ଆଟୋମେଟିକ୍ ପାଇଯିବେ ଆଜ୍ଞା। ପ୍ରାଇଜ୍ ଦି ଲର୍ଡ। ହାଲେଲୁୟା। ଆମେ ଏତେ ଭକୁଆ ଆଜ୍ଞା, ଆମେ ଭିକାରୀ ଭଳିଆ ଏଇଟା ଦିଅ ସେ ନାହିଁ, ପ୍ରଭୁଙ୍କର ପ୍ରେମରେ ଲୀନ ହୁଅ ଆଜ୍ଞା, ଆଟୋମେଟିକ୍ ସବୁ ବିଷୟ କ'ଣ ହେଇଯିବ, ପାଇଯିବ। ସେଥିପାଇଁ ତ କହିଲେ ଦାଉଦ, ମୁଁ ନିଜକୁ କ୍ଷାନ୍ତ ହେଇଯିବି, ମୁଁ ନିଜକୁ ଶାନ୍ତ ହେଇଯିବି, ମୁଁ ନିଜକୁ ନିରବ ହେଇଯିବି, ମୋତେ ଖ୍ରୀଷ୍ଟ, ମୋତେ ଖ୍ରୀଷ୍ଟ, ମୋତେ ପରମେଶ୍ୱର ହିଁ ଦରକାର, ମୋତେ ତାଙ୍କ ପ୍ରେମ ହିଁ ଦରକାର ଆଜ୍ଞା। ଯେତେବେଳେ ପରମେଶ୍ୱର ଆପଣଙ୍କ ଜୀବନ ଆସେ, ଆପଣଙ୍କୁ କିଛି ମାଗିବାକୁ ପଡ଼ିବ ନା ଆଜ୍ଞା, ଆଟୋମେଟିକ୍ ଆପଣଙ୍କ ପ୍ରତ୍ୟେକ ଆବଶ୍ୟକ ବିଷୟ ପରମେଶ୍ୱର ଦେଇଦେବେ। ହାଲେଲୁୟା। ହଁ କି ନାହିଁ? ଗୋଟେ ଗୋଟେ ମା ଆଜ୍ଞା ବାର ବାର, ଯଦି ଏଇଟା ଲଜ୍ଜାର ବିଷୟ କହୁନି, ଗୋଟେ ବାସ୍ତବ ଶିଖିବା ବିଷୟ, ସେଥିରେ ମୁଁ ବାର ବାର ଆପଣଙ୍କୁ ଦୌରାଉଛି। ଗୋଟେ ମା ଆଜ୍ଞା ବାର ବାର ଛୁଆ ଯଦି କ୍ଷୀର ପାଇଯାଇଲେ ସେ ବିରକ୍ତ ହେବ କି ନାହିଁ? ମାତ୍ର ଗୋଟେ ମା ସେ ମାନେ ସ୍ତନ୍ୟ ତ୍ୟାଗ କରିଦେଇଥିବ, ସେ ଗଲେ କ'ଣ ସେ ଆଲିଙ୍ଗ ସହିତ ତାକୁ ପ୍ରେମ କରିବ। ପ୍ରାଇଜ୍ ଦି ଲର୍ଡ। ହାଲେଲୁୟା। ସେଇଟା ତ ଦାଉଦ କହୁଛନ୍ତି, ସେଇ ତାଙ୍କର ପ୍ରାଣକୁ ସେଇଟା ତ ସେ ଶିଖାଉଛନ୍ତି ଆଜ୍ଞା। ଦାଉଦ ବାସ୍ତବରେ ପରମେଶ୍ୱର କେମିତି କେମିତି କଥାକୁ ଶିକ୍ଷା ଦେଉଛନ୍ତି। ପ୍ରାଇଜ୍ ଦି ଲର୍ଡ। ଆଜି ମୁଁ ଆପଣମାନେ ମଧ୍ୟ ଶିଖିବା, ମୁଁ ଆପଣମାନେ ମଧ୍ୟ ଶିଖିବା, ଯିଏମାନେ ମାଗିବାଟା କମ୍ କରିବେ ଆଉ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯିବେ, ତାକୁ ଆହୁରି ପ୍ରେମ କରିବେ ପରମେଶ୍ୱର। ହାଲେଲୁୟା। ପ୍ରାଇଜ୍ ଦି ଲର୍ଡ। ମୁଁ କହୁନାହିଁ ଯେ ମାଗ ନାହିଁ, ମାଗନ୍ତୁ, କିନ୍ତୁ ବହୁତ ପ୍ରଭୁଙ୍କର ପ୍ରେମକୁ ଅନୁଭବ କରିବା ପାଇଁ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ହାଲେଲୁୟା। ଆଜ୍ଞା, ସେ ପ୍ରେମକାରୀ ପରମେଶ୍ୱର, ସେ ଚାହାନ୍ତି ଆଜ୍ଞା, ସେ ଗୋଟେ ଆମମାନଙ୍କ ସ୍ୱାମୀ, ଆମେ ତାଙ୍କର ସ୍ତ୍ରୀ, ସେ ଆମ ସହିତ ପ୍ରେମ କରିବାକୁ ଚାହାନ୍ତି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି? ହାଲେଲୁୟା। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ମୁଁ ଆପଣମାନେ ପ୍ରସ୍ତୁତ ହେଇଯିବା। କ'ଣ ପାଇଁ ପ୍ରସ୍ତୁତ ହେବା? ଖ୍ରୀଷ୍ଟଙ୍କ ସାନ୍ନିଧ୍ୟରେ ଗଲେ କ'ଣ ହେବା? ଯୀଶୁଙ୍କର ପ୍ରେମକୁ ଅନୁଭବ କରିବା, ଆମେ ଯୀଶୁଙ୍କୁ ପ୍ରେମ କରିବା, ସେ ଆମକୁ ପ୍ରେମ କରିବେ। ଆଉ ଯେତେବେଳେ ସେ ପ୍ରେମ କରିବା ଆଜ୍ଞା, ଏ ଜଗତର ଯାହା ଯାହା ଆବଶ୍ୟକ ବିଷୟ ଆଟୋମେଟିକ୍ ଗୋଟେ ପରେ ଗୋଟେ କ'ଣ ହେଇଯିବ, ପୁରା ହେଇଯିବ। ହାଲେଲୁୟା। ପ୍ରାଇଜ୍ ଦି ଲର୍ଡ। ଖ୍ରୀଷ୍ଟ ଯୀଶୁ ସମସ୍ତେ ଆଉ ଗୋଟେ କାଢ଼ନ୍ତୁ, ମାତ୍ୟୁ ତାର 5:6 ପଢ଼। ଧାର୍ମିକତା ନିମନ୍ତେ କ୍ଷୁଧିତ ଅତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ହାଲେଲୁୟା। କ'ଣ ପାଇଁ କ୍ଷୁଧିତ ହେବା? କ'ଣ ପାଇଁ ତୃଷିତ ହେବା? ଶୁଣ ପରା, କ'ଣ ପାଇଁ କ୍ଷୁଧିତ ହେବା? ଧାର୍ମିକତା ମାନେ କ'ଣ? ଜାଣିଥିବା ବିଷୟ ଆପଣ ମୁଁ ପଚାରୁଛି, ଧାର୍ମିକତା ମାନେ କ'ଣ? ହଁ, କୁ ମା ଗୋଟେ କହିଲେ ପ୍ରଭୁଙ୍କ ସହିତ ଲାଗି ରହିବେ। ପ୍ରାଇଜ୍ ଦି ଲର୍ଡ। ଧାର୍ମିକତା ଆଜ୍ଞା, ତେବେ କ'ଣ ପାଇଁ? ବାଇବଲ ପଢ଼ିଲେ ଧାର୍ମିକ ହେବ, ଯୀଶୁଙ୍କୁ ବିଶ୍ୱାସ କରିବା, ପ୍ରଭୁଙ୍କ ସହିତ ଚାଲିବା। ଯେଉଁମାନେ କ୍ଷୁଧିତ ଆଉ ତୃଷିତ ହେବେ ଆଜ୍ଞା, ତାଙ୍କୁ ପରିତୃପ୍ତ କରିବେ। ପ୍ରାଇଜ୍ ଦି ଲର୍ଡ। ହାଲେଲୁୟା। ଯେକୌଣସି ଧାର୍ମିକ ବିଷୟ ପାଇଁ ଯେଉଁମାନେ କ୍ଷୁଧିତ ହେବେ ଆଉ ତୃଷିତ ହେବେ, ପ୍ରଭୁ ତାକୁ କ'ଣ କରିବେ? ପରିତୃପ୍ତ କରିବେ। ନାଇଁ ବାବୁ, ତୋତେ ମୁଁ ପରିତୃପ୍ତ କରି ନ ମାନେ କରିବି, ତୋତେ ନ କରିବା ପର୍ଯ୍ୟନ୍ତ ତୋତେ ମୁଁ ଛାଡ଼ିବି ନାହିଁ। ହାଲେଲୁୟା। ପ୍ରାଇଜ୍ ଦି ଲର୍ଡ। ତେବେ ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ମୁଁ ଆପଣମାନେ କ'ଣ ହେବା? ଧାର୍ମିକ ନିମନ୍ତେ ଆମେ କ୍ଷୁଧିତ ହେବା, ଧାର୍ମିକ ନିମନ୍ତେ ଆମେ କ'ଣ ହେବା? ତୃଷିତ ହେବା। ସେ ବ୍ୟକ୍ତିକୁ ପ୍ରଭୁ କ'ଣ କରିବେ? ପରିତୃପ୍ତ କରିବେ। ମୋ ସହିତ ଆଉ ଗୋଟେ କାଢ଼ନ୍ତୁ, ମାର୍ଗ ତାର ଦଶ ପର୍ବ 28-29। ଆଜି କେଉଁ ବିଷୟ ବସ୍ତୁ ଆମେ ଶିଖୁଛୁ? ହଁ, ନିଜକୁ ପ୍ରସ୍ତୁତ କର, ନାଇଁ କି? ହଁ, ପଢ଼ ପଢ଼।
ପିତର ତାହାଙ୍କୁ କହିବାକୁ ଲାଗିଲେ ଦେଖନ୍ତୁ ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ। ଯୀଶୁ କହିଲେ ମୋ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ମୋହର ସୁସମାଚାର ନିମନ୍ତେ गृह किम्मा भ्राता भग्नी कि माता कि पिता कि संतान संतति कि भूमि परित्याग करी अछि। देखो परा हालेलुया। ए शब्द रे काहे कि कहिले पितरंग बाबू तांको शिष्य मानको पितर पचारले काहे कि ପିତର ତାଙ୍କୁ କହିବାକୁ ଲାଗିଲେ ଦେଖନ୍ତୁ ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କର ଅନୁଗାମୀ ହୋଇଅଛୁ। ଯୀଶୁ କହିଲେ ମୁଁ ତୁମମାନଙ୍କୁ ସତ୍ୟ କହୁଛି କହିଲେ। ସିମ୍ପୁଲ ମେସେଜ ଆଜ୍ଞା, ମୋ ଡିପ୍ ଲାଡ଼କୁ ନେଉ ନାହିଁ, ସିମ୍ପୁଲ କଥା। ପିତର ପଚାରିଲା ଆମେ ସବୁ ପରିତ୍ୟାଗ କାହିଁକି ଶବ୍ଦ କହିଲେ ପିତର ହଁ ଧନୀ ଯୁବା ଆଜ୍ଞା ଧନୀ ଯୁବା କେଟା ବ୍ୟବସ୍ଥାକୁ ଜାଣି ଦେଇକି ଯୀଶୁଙ୍କ ପଛରେ ଚାଲୁଛନ୍ତି। ତାମାନେ ବିନା ପ୍ରସ୍ତୁତରେ ଚାଲିବା ଦ୍ୱାରା ଆଜ୍ଞା ଯୀଶୁମାନେ କହିଲେ ଆମାନେ ତୁମେ ପିତାମାତାକୁ ସମାଧାନ କରୁଛ, ତୁମେ ବ୍ୟବିଚାର କରୁନ, ସବୁ କହିଲା ବେଳକୁ ସେ କ'ଣ କହୁଛନ୍ତି, ହଁ ମୁଁ ବାଲ୍ୟକାଳରୁ କରୁଛି। କେଟା ବାକ୍ୟ ଆମେ ଜାଣିଥିବୁ କି ନାହିଁ, ଆରେ ଆମେ ଯୀଶୁଙ୍କ ସହିତ ଚାଲିବା ପାଇଁ ପ୍ରସ୍ତୁତ ହେଇଯାଉଥିବୁ ଆଉ କି ନାହିଁ। ମାତ୍ର ପ୍ରଭୁ ଯୀଶୁ କ'ଣ କାହାକୁ ଏକ ଦୃଷ୍ଟିରେ ଦେଖି କହିଲେ, ଧନୀ ଯୁବାକୁ ତୁମର ସମସ୍ତ ସମ୍ପତ୍ତି ବିକ୍ରି କରି କାହାକୁ ଦେଇଦିଅ, ଦରିଦ୍ରମାନଙ୍କୁ। ତାର ମୁହଁ ଶୁଖିଗଲା ଆଜ୍ଞା, ସେ ଈଶ୍ୱରଙ୍କ ସହିତ ବା ଯୀଶୁଙ୍କ ସହିତ ସେ ଅନୁଗମନ କଲା ନାହିଁ। କାହିଁକି କାହିଁକି ସେ ପ୍ରସ୍ତୁତ ହେଇନଥିଲା, ଏମିତି କେତେଟା ବାକ୍ୟ ହିଁ ଜାଣିଥିଲା, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନାହିଁ। ସେଥିପାଇଁ କ୍ରିଷ୍ଣଙ୍କ ସହିତ ସେ କ'ଣ ଚାଲିପାରିଲା ନାହିଁ। ସେଥିପାଇଁ ପିତର କହିଲେ ପ୍ରଭୁ ଆମେ ସମସ୍ତ ପରିତ୍ୟାଗ କରିଛୁ। ହାଲେଲୁୟା। ତାମାନେ ପିତର ଶିଷ୍ୟମାନେ ଆଜ୍ଞା ସବୁ ପ୍ରସ୍ତୁତ ହେଇକ ଯୀଶୁଙ୍କ ସହିତ ସେମାନେ କ'ଣ କରୁଛନ୍ତି, ଯାତ୍ରା ଆରମ୍ଭ କରିଛନ୍ତି। ପ୍ରାଇଜ୍ ହେଲ, ହାଲେଲୁୟା। ସତରେ ମୋ ଯୀଶୁଙ୍କ ଲୋକମାନେ ସ୍ୱର୍ଗ ରାଜ୍ୟକୁ ଯିବା ହେଲେ ନିଜକୁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ, କିଛି କିଛି ବିଷୟ କ'ଣ ସମ୍ପୂର୍ଣ୍ଣ ଆମକୁ ଛାଡ଼ିବାକୁ ପଡ଼ିବ। ତେବେ ଆମେ କାହା ସହିତ ଚାଲିବା, ଆମେ ଖ୍ରୀଷ୍ଟଙ୍କ ସହିତ ଚାଲିବା। ହାଲେଲୁୟା। ସେଇଟା ତ ଯୀଶୁ ପିତରଙ୍କୁ ତାଙ୍କ ଶିଷ୍ୟମାନଙ୍କୁ ଶିଖାଉଛନ୍ତି। ବୋଲେ ଯୀଶୁ ମହାରାଜ କି? ହାଲେଲୁୟା। ପ୍ରଥମ ପିତର ତାର ପାଞ୍ଚ ପର୍ବ ଦଶ ପଦଟି ପଢ଼। ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସୌଭାଗ୍ୟ ହେବା ନିମନ୍ତେ କେତେ ପ୍ରଥମ ପିତର ପାଞ୍ଚର ଦୋସ୍ତ ଆକୃଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ସେ ତୁମ୍ଭମାନଙ୍କ କ'ଣ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ ସୁସ୍ଥିର ସବଳ ଆଉ ସଂସ୍ଥାପିତ କରିବେ। ପ୍ରାଇଜ୍ ଦେଲ ମୋ ଆଡ଼େ ଏବେ ଦେଖବେ ହଁ ବୋଲେ ଈଶ୍ୱର ମହାରାଜ କି ଏ ବାକ୍ୟ ମୁଁ ପଢ଼ୁଥିଲି। ମୋତେ ସାନ ବେଳରେ ମୁଁ ପାଞ୍ଚ କ୍ଲାସ୍ ପଢ଼ିବା ସମୟରେ ମୋ ସ୍କୁଲ ଯିବା କଥା ମନେ ପଡ଼ିଲା ଆଜ୍ଞା। ସତ କଥା କହୁଛି, ଏକ କ୍ଲାସ୍ରୁ ଆରମ୍ଭ କରି ନାଇନ୍ ଯାଏ ନାହିଁ କି ମୋତେ ହୁଆଇ ଜଣା ନାହିଁ। ବହୁତ ଗଧ, ଏକ ଦୁଇ ଶହେ ଯାଏ ଜଣା ନଥିଲା। ସେ ଗଧକୁ ପ୍ରଭୁ କେମିତି ମାରି ମାରି ଆଜ୍ଞା ସିଧା କରି ଏ ଜାଗାରେ ଠିଆ କରିଛ, ପ୍ରଭୁର ଗୌରବ ହଉ। ପ୍ରାଇଜ୍ ହେଲ। ହେଲେ ଗୋଟେ ଗୁପ୍ତ ଆଜ୍ଞା ବୋଲି ଆମ ଟିଚର୍ ଥିଲେ ଆଉ ଚିତ୍ରକୋଟରୁ ମାମିମାନଙ୍କର ଗାଁରୁ ସେ ଯାଆନ୍ତି ଆଉ ଯେତେବେଳେ ସେ ମାନେ ଗଣିତ ପଢ଼ାନ୍ତି ମୋତେ ଆଗ ଫାଷ୍ଟ ଉଠାଇକରି ସେ ଯା ସେ ମିଶାଣକର ଫେରାଣକୁ ବ୍ଲାକ୍ବୋର୍ଡ଼ରେ ଦେଇଦିଅନ୍ତି। ହୁଏତ ମୁଁ ପ୍ରକାଶରେ ତାଙ୍କୁ ବିରକ୍ତ ନହେଲେ ମଧ୍ୟ ମନେ ମନେ ତାଙ୍କୁ ବହୁତ ବିରକ୍ତ ହେବା। ହେଲେ ଘଟଣା କ'ଣ ହେଇଛି, ସେ ଆମକୁ ହୋମୱାର୍କ ଦେଇଦେଲେ, ପଣିକା ଘଷିକି ଆସ, ମିଶାଣ ଫେରାଣ ଶିଖିକି ଆସ, ଏସବୁ ଦେଇଦେଲା ପରେ ବହୁତ ଟେନସନ୍, ସ୍କୁଲ ଯିବାକୁ ଇଚ୍ଛା ନାହିଁ, ସ୍କୁଲ ନଗଲେ କିଏ ମାରିବେ, ବାବା ପିଟିବେ। ହେଲେ କ'ଣ ବାଡ଼ିର ଭୟରେ ଆମେ କ'ଣ ସ୍କୁଲକୁ ଯାଇଛୁ, ସିଆଡ଼େ ହୋମୱାର୍କ ମୋତେ କିଛି ଜଣା ନାହିଁ, ଗଣିତ ଫେରାଣ ଗୁଣନ ଜଣା ନାହିଁ, ଯାଇଛି ଆଜି ବି ଇଆଡ଼େ ମାଡ଼ ଇଆଡ଼େ ମାନେ ରହିଯିବି ମାଡ଼, ସିଆଡ଼େ ଯଦି ଯିବି ନାହିଁ ସିଆଡ଼େ ମଧ୍ୟ ଅସୁବିଧା। ମୁଁ ଯାଇଛି ଆଜ୍ଞା, ଗଲାବେଳକୁ
ମୁଁ ଶୁଣିବାକୁ ପାଇଲି ଗୁପ୍ତ ଆଜ୍ଞାଙ୍କର ହାତ ଭାଙ୍ଗି ଯାଇଛି। ମୁଁ ଏତେ ଖୁସି, ଯାହା ହଉ ପ୍ରଭୁ ବହୁତ ଖୁସି ହେଇଗଲି। ଯାହା ହଉ ମୁଁ ହୋମୱାର୍କଟା କରିନାହିଁ। ତାଙ୍କର ମାନେ ସେ ହାତ ଭାଙ୍ଗି ଯାଇଛି, ସେ ମରିହେଲେ ଯାଇଥିଲେ ଭଲ ହେଇଥାନ୍ତି। ଅଜ୍ଞାତରେ ମୋର ନିଜର କ୍ଲାସ୍ ଟିଚରକୁ ମୁଁ କେମିତି ମନ୍ଦ ଚିନ୍ତା କରୁଥିଲି, କିନ୍ତୁ ଆଜ୍ଞା ତାଙ୍କର ଶିକ୍ଷା ଜାଣିଛ ନା, ତାଙ୍କ ଶିକ୍ଷା ଦ୍ୱାରା ମୋତେ ପ୍ରଭୁ ଏମିତି କଲେ ନାଇନ୍ଥ ପରେ ପରେ ଆଜ୍ଞା ସବୁଠାରୁ ଗଣିତରେ ମୁଁ ଟପ୍ ନମ୍ବର ରଖିବାକୁ ଆରମ୍ଭ କଲି। ପ୍ରାଇଜ୍ ହେଲା। ବେଳେବେଳେ ଆଜ୍ଞା ଶିକ୍ଷା ସମୟରେ ଦୁଃଖ ଆସେ, ବେଳେବେଳେ ଶିକ୍ଷା ସମୟରେ ଶିକ୍ଷା ଦେବା ପାଇଁ ଆଜ୍ଞା ରୋଗ ଆଣିଦିଅନ୍ତି, ସମସ୍ୟା ଆଣିଦିଅନ୍ତି, ଅଭାବ ଆସେ, ଏଇଟା ବେଳେବେଳେ ଆମକୁ କ'ଣ ଲାଗେ, ଦୁଃଖ, କ୍ଷଣିକ ଦୁଃଖ ଆଜ୍ଞା ସହ୍ୟ କଲେ କ'ଣ ଆସେ, ତିନିଟା ନା ଚାରିଟା ବିଷୟରେ ଲାଇଫରେ ଆସେ। ହାଲେଲୁୟା, ପ୍ରାଇଜ୍ ଦ ଲର୍ଡ। ଗୋଟେ ସାକ୍ଷ୍ୟ ଶୁଣୁଥିଲେ ଆଜ୍ଞା, ଶୁଣନ୍ତୁ ଧ୍ୟାନ କରେ। ପ୍ରାଇଜ୍ ଦ ଲର୍ଡ। ବଲେଇଶୁ ମହାରାଜ କି ବୁଝିହେଉଛି କି କିଛି? ବାଇବଲ କଲେଜରେ ଗୋଟେ ଘଟଣା ଘଟିଲା। ବାଇବଲ କଲେଜରେ ଆଉ କ'ଣ ହେଇଛ ଜାଣିଛ? ଗୋଟେ ମାନେ ମହାନ ପ୍ରଭୁଙ୍କ ଦାସକୁ ଡାକିଲେ, ମିଟିଂ ଗୋଟେ ଆୟୋଜିତ ହେଲା। ଆଉ ସେ ମହାନ ପ୍ରଭୁଙ୍କ ଦାସ ଏରୋପ୍ଲେନ୍ ବା ଉଡ଼ାଜାହାଜରେ ଆସିଲେ, ତାଙ୍କ ପାଇଁ ଫାଇଭ୍ ଷ୍ଟାର ହୋଟେଲ କ'ଣ କଲେ, ଜାଗା ବୁକ୍ କଲେ, ଆଉ ସେ ଜାଗାରେ ଥାଇକି ସେ ଆସିଲେ। ଏ ବାଇବଲ କଲେଜର ପିଲାମାନେ ତାଙ୍କୁ ଦେଖୁଛନ୍ତି। ଆଉ ଯଦି ବାକ୍ୟ ପ୍ରଚାର ହେଲା, ଆଉ ଶେଷରେ କ'ଣ ହେଲା, ଯାହାର ଯାହାର ଯଦି ପ୍ରାର୍ଥନା କରାଇବାର ଅଛି, କ'ଣ ମାନେ ବକ୍ତା ନିକଟକୁ ଆସେ, ପ୍ରାର୍ଥନା କରିଦେବେ। ସମସ୍ତେ ପିଲାମାନେ ବାଇବେଲ କଲେଜର ପିଲାମାନେ ପ୍ରାର୍ଥନା କରାଉଛନ୍ତି। ଗୋଟେ ପିଲା ମଧ୍ୟ ଚିନ୍ତା କଲା, ଆଉ ସେ ବକ୍ତା ପରେ ଯେ ପ୍ରାର୍ଥନା କରାଇଲା, ହଁ ଆଜ୍ଞା ମୋ ପାଇଁ ପ୍ରାର୍ଥନା କର, ମୁଁ ତୁମ ପରି ହେବି। ତାଙ୍କର ପ୍ରାର୍ଥନା କେମିତି, ମୋ ତୁମ ପରି ହେବି, ମୋ ପାଇଁ ପ୍ରାର୍ଥନା କର। ହଉ ବାବୁ, ଏ ମୁଣ୍ଡରେ କ'ଣ କଲେ, ହାତ ଦେଇକରି ପ୍ରାର୍ଥନା କଲେ, ପ୍ରଭୁ ଏ ବାଳକକୁ ପ୍ରଭୁ ଯେତେବେଳେ ସୁଷମାଚାର ପାଇଁ ଯିବେ, ଆକୁ ଲୋକମାନେ ହାତ ଗୋଡ଼ ଭାଙ୍ଗଲା ଭଳିଆ ମାରିକରି ମେଡ଼ିକାଲରେ ପକାଇ ଦିଅନ୍ତୁ। ପ୍ରଭୁ ଏ ଯେତେବେଳେ ପ୍ରଭୁ ଏ ତାଙ୍କର ଘରକୁ ତାଙ୍କୁ ତାଙ୍କର ଘର ତାଙ୍କୁ ଅଗ୍ରାହ୍ୟ କରି ତାଙ୍କୁ ବାହାର କରିଦିଅନ୍ତୁ। ପ୍ରଭୁ ଏ ଯେତେବେଳେ ପ୍ରଭୁ ତୁମ ସେବା କାର୍ଯ୍ୟ ଏ କରିବେ, ଆହୁରି କୁଟକୁଟା ମାଡ଼ ପ୍ରଭୁ, ଯଦ୍ୱାରା ନେଇକି ଆମମାନେ କ'ଣ ସେ ତୁମ ସୁଷମାଚାର ପହଞ୍ଚାବାକୁ ଥିବ। ଏମିତି ପ୍ରାର୍ଥନା କଲା ବେଳକୁ ସେ ଭଲ କରି ଦେଖୁଛି ସେ ଭକ୍ତ। ଆହୁରି କହିଲେ, ପ୍ରଭୁ ଆକୁ ଅନେକ ଦିନ ଖାଦ୍ୟ ନ ମିଳୁ ପ୍ରଭୁ। ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ଭକ୍ତର ହାତକୁ ଘୁଞ୍ଚାଇ ଏକା ଦେଲେ। ପ୍ରାକ୍ଟିକାଲ କଥା କହୁଛି ଆଜ୍ଞା, ଆଜ୍ଞା ମୁଁ କେଉଁ ବିଷୟରେ ପ୍ରାର୍ଥନା କରାଇବାକୁ କହିଲେ, କେଉଁ ବିଷୟରେ ତୁମେ ମୋତେ ପ୍ରାର୍ଥନା କରିଦେଉଛ? ବାବୁ ମୁଁ ସେ ରାସ୍ତା ଦେଇକରି ଆସିବା ଦ୍ୱାରା ଆଜି ମୁଁ ଉଡ଼ାଜାହାଜ ଚଢ଼ିକରି ଆସୁଛି, ଆଉ ସେଇ ରାସ୍ତା ଦେଇକରି ଆସିବା ଦ୍ୱାରା ମୁଇଁ ମାନେ କ'ଣ ଫାଇଭ୍ ଷ୍ଟାର ହୋଟେଲରେ ମୁଁ କ'ଣ ରହୁଛି, ଆଉ ତୁମର ପାଖରେ ମୁଁ କ'ଣ ହେଉଛି ବାକ୍ୟ ପ୍ରଚାର କରୁଛି। ତୋତେ ମଧ୍ୟ ସେମିତି ହେବା ପାଇଁ ହେଲେ, ମୋ ପରେ ଦେଇକରି ଆସିଲାକୁ ତୁମେ ମଧ୍ୟ ସେମିତି ହେବୁ। ହାଲେଲିଆ। ଆମେ କ'ଣ କରିବୁ, ବଡ଼ ବଡ଼ ବକ୍ତାଙ୍କମାନଙ୍କୁ ଦେଖି, ବଡ଼ ବଡ଼ ପ୍ରଚାରକମାନଙ୍କୁ ଦେଖି ବାପରେ ବୋଲି ଆମେ କ'ଣ କରୁଛୁ, ଆକର୍ଷିତ ହେଉଛୁ। ତାଙ୍କର ପଛରେ କ'ଣ ଘଟଣା ଘଟିଛି ଆଜ୍ଞା, ଟିକେ ତ ଦେଖିକି ଦେଖ। ହାଲେଲିଆ, ପ୍ରାଇଜ୍ ହେଲା। ଏ ଯେଉଁ କ୍ଷୁଦ୍ର ପ୍ରଭୁଙ୍କ ଦାସ ରୂପେ ମୋତେ ପ୍ରଭୁ ଠିଆ କରିଛନ୍ତି ଆଜ୍ଞା, ମୋର ପଛରେ କେତେ ଘାତ ପ୍ରତିଘାତ ଆସି କି ନାହିଁ, ନିଶ୍ଚିତ ମୋର ବିଶ୍ୱାସ ସେମାନେ ଜାଣିଥିବେ, ହଁ କି ନାହିଁ? ବଲେଇଶୁ ମହାରାଜ କି? ହାଲେଲିଆ। ସେଥିପାଇଁକା ଯୀଶୁଙ୍କ ପରି ହେବା ପାଇଁ ହେଲେ କୃଷକୁ ଉଠାଇବାକୁ ପଡ଼ିଥାଏ। ଯୀଶୁଙ୍କ ପରି ହେବା ପାଇଁ ହେଲେ ଲୋକମାନେ ଆପଣଙ୍କୁ ଛେପ ପକାଇବେ, ଲୋକମାନେ ଆପଣମାନଙ୍କୁ କ'ଣ କରିବେ, ପରିହାସ କରିବେ, ଲୋକମାନେ ଆପଣମାନଙ୍କୁ କ'ଣ କହିବେ, ପାପୀ କହିବେ, ପେଟୁକ କହିବେ। ତେବେ ତ ଯୀଶୁ କ'ଣ ହେଲେ, ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଲେ। ହାଲେଲିଆ। ସେଇଟା ପଢ଼ନ୍ତୁ, ମାନେ ଲାଷ୍ଟ ଅଂଶଟା ପଢ଼ନ୍ତୁ, କ୍ଷଣିକ। ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ପ୍ରଥମ ବିଷୟ କ'ଣ କରିବେ, ଟିକେ ଦୁଃଖ ସହିବ ଆଜ୍ଞା, ପ୍ରଭୁ ସିଦ୍ଧ କରିବାକୁ ଯାଉଛନ୍ତି। ପ୍ରାଇଜ୍ ହେଲ। ଟିକେ ଦୁଃଖ ଆଇଲେ ଆମେ ଭାଙ୍ଗି ପଡ଼ୁଛୁ, ଟିକେ ଅଭାବ ଆସିଲେ ଆମେ ସୌଭାଗ୍ୟ ତାକୁ ଆସୁନୁ, ଟିକେ ଅଣ୍ଟା ବତା ଧରିଦେଲା ନାହିଁକି, ଟିକେ ଆଣ୍ଠୁ ବତା ଧରିଲା ନାହିଁକି, ଆମେ ଆଣ୍ଠାଇବାଟା ଛାଡ଼ି ଦେଉଛୁ। ଟିକେ ଆଜ୍ଞା ଦୁଃଖ ସହିବ, ଆପଣଙ୍କୁ ପ୍ରଭୁ ସିଦ୍ଧ କରିବାକୁ ଯାଉଛନ୍ତି। ପ୍ରାଇଜ୍ ହେଲ। ତାପରେ କ'ଣ, ସୁସ୍ଥିର। ଆଜି ଅନେକ ଲୋକ ବାକ୍ୟ ପ୍ରଚାର କରି କରି ମଧ୍ୟ ଅସ୍ଥିର, ହଁ କି ନାହିଁ? ବାକ୍ୟ ପ୍ରଚାର କରୁଥିବେ ଡୁବନ ବିଷୟରେ, ବାକ୍ୟ ପ୍ରଚାର କରୁ ଡୁବନ ନେଉନଥିବେ, କାହିଁକି ଏଇଠି ପଢ଼ୁଥିବେ ସେଇଠି ପଢ଼ୁଥିବେ, ହଁ କି ନାହିଁ? ଆଜି ସେଇ ଲୋକମାନଙ୍କୁ ପ୍ରଭୁ ଆଜି ସୁସ୍ଥିର କରିବାକୁ ଯାଉଛି, କିନ୍ତୁ ଦୁଃଖ ଉଠାଇବାକୁ ତାଡ଼ନା ସହିବାକୁ, ମୁଁ ଯଦି ଡୁବନ ନେଇଯିବି, ମୁଁ ଯଦି ଯୀଶୁଙ୍କର ବାକ୍ୟ ମାନିଦେବି, ମୋତେ ସମାଜ ବାହାର କରିଦେଲେ, ଆଜି ସୁସ୍ଥିର ନାହିଁ, କାହିଁକି ସୁସ୍ଥିର ନାହିଁ?
କ୍ଷଣିକ ଦୁଃଖ ଭୋଗକୁ ସହିବାକୁ ସେମାନେ ଏଗ୍ରି ନାହିଁ, ଟିକେ ଅପମାନ ସହିବାକୁ ସେମାନେ ରାଜି ନାହିଁ, କ୍ଷଣିକ ଦୁଃଖ ଭୋଗ ସହିବା ଆଜ୍ଞା ଆପଣ କ'ଣ ହେଇଯିବେ? ପ୍ରଥମ ବିଷୟ ସିଦ୍ଧ ହେଇଯିବେ, ସିଦ୍ଧ। ଦ୍ୱିତୀୟ ବିଷୟ କ'ଣ ହେଇଯିବେ? ସୁସ୍ଥିର ହେଇଯିବେ। ଆଉ ତୃତୀୟ ବିଷୟ କ'ଣ? ସଫଳ ହେଇଯିବ, ସକ୍ସେସଫୁଲ ହେଇଯିବେ ଆଜ୍ଞା। ଆଉ ଚତୁର୍ଥ ବିଷୟ ସଂସ୍ଥାପିତ ହେଇଯିବେ, ପ୍ରାଇଜ୍ ହେଲା। ମାତ୍ର ଆମେ କ'ଣ କରିବାର ଅଛି? କ୍ଷଣିକ, କ୍ଷଣିକକୁ ଆମେ ସହିବାର ଅଛି, ଏ ଅଳ୍ପ ସମୟକୁ ସହିବାର ଅଛି। ହାଲେଲୁୟା, ହାଲେଲୁୟା। କିଏ କ୍ଷଣିକ ଦୁଃଖକୁ ସହିଲେ ଆଜ୍ଞା? ଯୀଶୁ ଖ୍ରୀଷ୍ଟ। କିଏ କ୍ଷଣିକ ଦୁଃଖକୁ ସହିଲେ ଆଜ୍ଞା? ପାଉଲକୁ ଯାଇ ପଚାରନ୍ତୁ, ପିତରକୁ ଯାଇକି ପଚାରନ୍ତୁ, ଜହନଙ୍କୁ ଯାଇକି ପଚାରନ୍ତୁ ଆଜ୍ଞା। ସେମାନେ କ୍ଷଣିକ ଦୁଃଖକୁ ସହିବା ଦ୍ୱାରା ସେମାନେ ଚାରି ଗୋଟି ଆଶୀର୍ବାଦ ତାଙ୍କ ଜୀବନରେ ଦେଖାଗଲା। ହାଲେଲୁୟା, ପ୍ରାଇଜ୍ ହେଲା। ଆଜି ଆପଣଙ୍କ ଅଭାବ ଆସୁଛି କି? ଆପଣଙ୍କ ଜୀବନରେ ଦୁଃଖ ଆସୁଛି କି? ଆପଣ ସତ୍ୟ ମାର୍ଗରେ ଚାଲିବା ଦ୍ୱାରା, ପୃଥକୀକୃତ ଜୀବନ କାଟିବା ଦ୍ୱାରା ଆପଣ ସମାଜ ଆପଣଙ୍କୁ ବାହାର କରିଦେଲା କି? ଆପଣଙ୍କ ସମାଜର ଲୋକମାନେ ଆପଣଙ୍କୁ ସମ୍ମାନ, ନୋ ପ୍ରୋବ୍ଲେମ୍। କିନ୍ତୁ ଚାରି ଗୋଟେ ବିଷୟ ପ୍ରଭୁ ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି, କିନ୍ତୁ ଆପଣ ମୁଁ କ'ଣ କରିବା? ସହିଯିବା। ଭଲ ଇସୁ ମହାରାଜ କି? ହାଲେଲୁୟା, ହାଲେଲୁୟା, ହାଲେଲୁୟା। କି ଆମେ ଛାତ୍ର ଭଳିଆ ପ୍ରାର୍ଥନା କରାଇବା, ମହାନ ପ୍ରଭୁଙ୍କ ଦାସକୁ ଦେଖି ଅନୁପ୍ରାଣିତ ହେଇକି ପ୍ରଭୁ ମୋର ପାଇଁ ମୋତେ ମଧ୍ୟ ସେମିତି କର। ସେମିତି ହେବା ପୂର୍ବରୁ ପଛଆଡ଼ର କଥା ମଧ୍ୟ ହେବାର ଅଛି। ସେଥିପାଇଁ ତ କହିଲେ ମୋର କୃଷ ମା ତୁମର କୃଷ ବହନ କରି ତୁମେ ଚାଲ। ହାଲେଲୁୟା। ତେବେ ଖ୍ରୀଷ୍ଟ ଯୀଶୁଙ୍କ ଲୋକମାନେ, ମୁଁ ଆପଣମାନେ ପ୍ରସ୍ତୁତ ହେବା କ'ଣ ପାଇଁ? ନିଜକୁ ଆମେ ସବୁ ବିଷୟ ସହିଯିବା, ନିଜକୁ ଆମେ ସବୁ ବିଷୟ ଆମେ ସହିଯିବା, ତାହେଲେ ପ୍ରଭୁମାନଙ୍କୁ ନିଶ୍ଚିତ ଭାବରେ ଶୀର୍ଷକ ସ୍ଥାନରେ ଆମମାନଙ୍କୁ ପହଞ୍ଚାଇବେ। ଫିଲିପିଓ ତାର ତିନି ପର୍ବ 10:11 ଟିକୁ ପଢ। ଫିଲିପିଓ ତାର ତିନି ପର୍ବ 10:11। ଯେପରି ମୁଁ ତାହାଙ୍କୁ ତାହାଙ୍କର ପୁନରୁତ୍ଥାନର ଶକ୍ତି ତାହାଙ୍କର ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ବାପରେ ବାପ ବୁଝିପାରିଲେ କି କିଛି ବିଷୟ? କ'ଣ ପାଉଲ କହିବାକୁ ଚାହୁଁଛନ୍ତି? କ'ଣ ପାଉଲ କହିବାକୁ ଚାହୁଁଛନ୍ତି ଟିକେ କୁହ ତ ମା ମାନେ, ଆଉ ଥରେ ପଢ଼େ ଭଉଣୀ, ଆପଣମାନେ କୁହନ୍ତୁ, ମୁଁ ଟିକେ ଶୁଣିବି, ତାପରେ ମୁଁ ଆପଣମାନଙ୍କୁ ପ୍ରଚାର କରିବି। ହଁ, ଆପଣ ଆଉ ଥରେ। ତାହାଙ୍କ ପୁନରୁତ୍ଥାନର ଶକ୍ତି ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ, ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। କ'ଣ କହିଲେ ଏଇଟା ବୁଝିଲେ କି? ପାଉଲ କ'ଣ ଚାହୁଁଛନ୍ତି? ହ୍ୟାଲୋ, ପାଉଲ କ'ଣ ବୁଝୁଛନ୍ତି ଆଜ୍ଞା? ଯୀଶୁଙ୍କ ଠାରୁ ପାଉଲ କ'ଣ ପାଇଁ ସୌଭାଗ୍ୟତା ଯୀଶୁଙ୍କ ଠାରୁ କରିବାକୁ ଚାହୁଁଛନ୍ତି? କ'ଣ ଜାଣିବା ପାଇଁ? ବୁଝି ହେଉନାହିଁ, ଥରେ କ'ଣ ହେଇଛି ଶୁଣ, ସେଇଟା ବୁଝିବା ପାଇଁ ଆପଣମାନେ ଇଜିରେ ବୁଝିଦେବେ, ତାପରେ ମୋତେ କହିବେ। ଥରେ କ'ଣ ହେଇଛି ଶୁଣ, ବୁଝିବା ପାଇଁ କହୁଛି। ଗୋଟେ ବିଜାତି ଜନ୍ମରୁ ଆଜ୍ଞା ଛୋଟିଟା ବିଜାତି ଝିଅ, ଗୋଟେ ବଡ଼ ମିଟିଂ ହେଉଛି, ଆଉ ଏଇଟା ମୁଁ ଗୋଟେ ସାକ୍ଷୀ ଶୁଣିଛି, ମୁଁ କହିଲି, ଆଉ ସେ ନେଇକି ମିଟିଂ ଯାଇଛନ୍ତି, ବଡ଼ ମିଟିଂ ହେଉଛି, ଯେମିତି ଆମର ଅଙ୍କୁର ନାରଲା, ବଜେନ୍ଦ୍ର ସିଂ, ଏମିତି ବଡ଼ ବଡ଼ ଯେଉଁମାନେ ତାଙ୍କର ଥାଉଛି ନାକି, ସେମିତି ମିଟିଂ ଯାଇଛନ୍ତି। ଆଉ ଗଲାବେଳକୁ ଆଉ ସେଠି ଯାଇଛନ୍ତି, ତାଙ୍କର ପାଇଁ ପ୍ରାର୍ଥନା ହେଇଗଲା, ତାଙ୍କର ସେ ଲେଙ୍ଗଡ଼ା ଗୋଡ଼ କ'ଣ ହେଇଗଲା? ଭଲ ହେଇଗଲା, ପ୍ରାଇଜ୍ ହେଲ। ପାଳ କାଇକିଆ ପାଖରେ ମୁଁ ଭଲ ହେଇଗଲି, ଯାଅ ଯେ ଷ୍ଟେଜ୍ରେ ଯେ ସାକ୍ଷ୍ୟ ଦିଅ। ସେ କ'ଣ ସାକ୍ଷ୍ୟ ଦେବେ ତ କିଛି ଜାଣିନାହାନ୍ତି। ତାପରେ ମାନେ ତୁମକୁ କିଏ ସୁସ୍ଥ କଲେ? ତମେ ପାଷ୍ଟର ଆଜ୍ଞା ବୋଲୁଛନ୍ତି। ନାଇଁ ନାଇଁ ନାଇଁ, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ଗୌରବ ହେବା ଦରକାର, ମୁଁ ସୁସ୍ଥ କ'ଣ ପ୍ରଭୁ କରୁଛନ୍ତି, ହେଲେ କେମିତି ସାକ୍ଷ୍ୟ ଦେବି? ଆଉ ଯୀଶୁ ଖ୍ରୀଷ୍ଟ ସୁସ୍ଥ କଲେ, ଯୀଶୁଙ୍କୁ ମାନେ ହିନ୍ଦୀରେ କ'ଣ କହିବେ? ଯୀଶୁ ମସିହ ନାଇକି, ଯାହା ସାକ୍ଷ୍ୟ ଦିଅ। ଆଉ ଯାଇକରି ମାନେ ଷ୍ଟେଜ୍ରେ ମାଉଥ ଧରିକରି ସାକ୍ଷ୍ୟ ଦେଉଛନ୍ତି, ଉଷା ମିଶନ ମେରେ କୋ ସୁସ୍ଥ କିଆ, ଉଷା ମିଶନ ବୋଲ ବୁଝିଲ ତ? ହ୍ୟାଲୋ, ଉଷା ମିଶନ ବୋଲି ବୁଝିଲ କି? ଯେଉଁ ସିଲାଇବା ମେସିନ୍ ନାହିଁ କି? ଆଜ୍ଞା, ସେଇ ଝିଅ ଯୀଶୁଙ୍କ ବିଷୟ ଜାଣିନଥିବା ଦ୍ୱାରା ସେ କ'ଣ କରୁଛି? ମୁଖରେ ମଧ୍ୟ ସେ ଶବ୍ଦକୁ, ଯୀଶୁଙ୍କ ଶବ୍ଦକୁ କହିପାରୁ ନାହିଁ।
ସେଥିପାଇଁ ଯେତେବେଳେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସିବାର ଅଛି ସେଥିପାଇଁ ତ ପାଉଲ କହିଲେ କ'ଣ ପାଇଁ ସୌଭାଗ୍ୟତା ଲଢ଼ୁଛନ୍ତି ଆଜ୍ଞା, ତାଙ୍କର ପୁନରୁତ୍ଥାନକୁ ଜାଣିବା ପାଇଁ, ତାଙ୍କର ଦୁଃଖ ଭୋଗକୁ ଜାଣିବା ପାଇଁ, ତାଙ୍କର ମୃତ୍ୟୁ ବିଷୟକୁ ଜାଣିବା ପାଇଁ। ଆମେ କେମିତି ଜାଣିଛୁ ଆଜ୍ଞା? ଆମେ ସୀମିତ ଭାବରେ ଜାଣିଛୁ, ଏମିତି ଆଗେ ଆମେ ସାକ୍ଷ୍ୟ ଦେଉଥିବୁ। ସେଥିପାଇଁ ତାଙ୍କର ମୃତ୍ୟୁକୁ ଜାଣିବା, ତାଙ୍କର ପୁନରୁତ୍ଥାନକୁ ଜାଣିବା, କିଏ ଜାଣିବାକୁ ଇଚ୍ଛା କଲେ ଆଜ୍ଞା? ପାଉଲ। ହାଲେଲୁୟା। ଅନେକ ଲୋକ କ'ଣ ଜାଣନ୍ତି? ଆମର ପ୍ରଭୁ ସୁସ୍ଥତାକାରୀ, ସେତିକି ଆଗା ଜାଣିଥିବେ। ଆମର ପ୍ରଭୁ ଆମର ରୋଗକୁ ଏତିକି ଜାଣିଥିବେ, ଆମର ଅଭାବକୁ ଦୂର ନାହିଁ ଆଜ୍ଞା, ବେଶୀ ଜାଣିବା ଦରକାର। କାହିଁ ପାଉଲ ଜାଣିବାକୁ ଇଚ୍ଛା କରୁଛନ୍ତି। ପ୍ରାଇଜ୍ ଦେଲ। ହାଲେଲୁୟା। ଖ୍ରୀଷ୍ଟର ଯୀଶୁଙ୍କ ଲୋକମାନେ, ମୁଁ ଆପଣମାନେ ପ୍ରସ୍ତୁତ ହେବା କ'ଣ ହେବା? ପାଉଲ ନିଜକୁ ପ୍ରସ୍ତୁତ କରୁଛନ୍ତି, ସୌଭାଗ୍ୟତାରେ ଆସୁଛନ୍ତି, ବାଇବଲ ଅଧ୍ୟୟନ କରୁଛନ୍ତି, ପ୍ରତ୍ୟେକଟି ଟିକି ନିକି ବିଷୟକୁ ଜାଣ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଜ୍ଞା। ହାଲେଲୁୟା। ପ୍ରାଇଜ୍ ଦେଲ। ଖ୍ରୀଷ୍ଟର ଯୀଶୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କ କ'ଣ ହେବା? ପ୍ରଭୁ ଯୀଶୁଙ୍କୁ ଜାଣିବା। ଜଣେ ଲୋକ ଆଜ୍ଞା ପୁରାତନ ନିୟମରେ ଶୁଣନ୍ତି, ଇଆଡ଼େ ଦେଖ, ପୁରାତନ ନିୟମରେ ସେ ନ ଜାଣିଥିବାରୁ ତାର ଭାଇର ଆଶୀର୍ବାଦକୁ ଚୋରେଇକି ନେଇଯାଉଛି। କାହାକୁ ନ ଜାଣିବାରୁ? ପରମେଶ୍ୱରଙ୍କୁ ଭଲ ଭାବେ ନ ଜାଣିବା ଦ୍ୱାରା ତାର ଭାଇକୁ, ତାର ମାନେ ବାପାକୁ, ତାର ମାମା ଘରକୁ ଯେ ଠକୁଛି। କିଏ? ଯାକୁବ। ହାଲେଲୁୟା। ଯେତେବେଳେ ଆଜ୍ଞା ସେ ନିଜ ଘରକୁ ଫେରିଲା ବେଳକୁ ନିଜର ସମ୍ପତ୍ତି, ନିଜର ପ୍ରତ୍ୟେକ ବିଷୟ ଜାବଗଡ଼ ସେ ପାର କରାଇକି ସେ ଆଜ୍ଞା ସେ କହୁଛନ୍ତି, ଟିକେ ପଢ଼ନ୍ତୁ ମୋ ସହିତ, ଆଦି ପୁସ୍ତକ ତାର 32 ପର୍ବ 26 ପଦ ଟିକେ ପଢ। ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ। ପ୍ରାଇଜ୍ ଦେ ଲର୍ଡ। ହାଲେଲୁୟା। କ'ଣ ଯାକୁବର ଧନ ସମ୍ପତ୍ତି ନଥିଲା କି? ଆର କିଏ ଆଶୀର୍ବାଦ ମାଗୁଛନ୍ତି ଆଜ୍ଞା? ଶୁଣନ୍ତୁ ପରା, ପ୍ରାଇଜ୍ ଦେ ଲର୍ଡ। ଯାକୁବର ସବୁ ଥିଲେ, ମୋତେ ସେ ଜାଣିଲା, ମୋର ଭାଇକୁ ଠକିକି ମୁଁ କ'ଣ କଲି? ମୋର ବାପାଙ୍କୁ ଠକିକି ମୁଁ ଆଶୀର୍ବାଦ ପାଇଲି, ମାମା ଘରକୁ ଠକିକି ମୁଁ ଆଶୀର୍ବାଦ ପାଇଲି, ସବୁ ସମ୍ପତ୍ତି ନେଉଛି। କିନ୍ତୁ ବାସ୍ତବ ଯୀଶୁ ଯେଉଁ ଆଶୀର୍ବାଦ କରିବା ଆଜ୍ଞା, ସେଇଟା ଆଜ୍ଞା ଆଶୀର୍ବାଦ ଅଟେ। ହାଲେଲୁୟା। ପ୍ରାଇଜ୍ ଦେ ଲର୍ଡ। ତେବେ ଖ୍ରୀଷ୍ଟ ମାନେ ଯେତେବେଳେ ସେ ଆଶୀର୍ବାଦ ମାଗିଲା ଆଜ୍ଞା, ତାର ଜୀବନ ବଦଳିଗଲା, ସେ ଯାକୁବ ରହିଲା ନାହିଁ, ସେ ଇସ୍ରାଏଲ ହେଇଗଲା। ହାଲେଲୁୟା। ପ୍ରାଇଜ୍ ଦେ ଲର୍ଡ। ତେବେ ଆପଣମାନେ ମୁଁ କ'ଣ କରିବା? ଜାଣିବା। କେମିତି ଜାଣିବା? ଯାକୁବ ନିଜକୁ ପ୍ରସ୍ତୁତ କରି ସେ ପରମେଶ୍ୱରଙ୍କୁ ଜାଣିଲେ, ଆଉ ପ୍ରଭୁଙ୍କ ଠାରୁ ସେ ଆଶୀର୍ବାଦ ପାଇଲେ। ହାଲେଲୁୟା। ଆପଣ ମୁଁ ମଧ୍ୟ ଆଜ୍ଞା ପ୍ରଭୁଙ୍କ ସାନ୍ନିଧ୍ୟକୁ ଯୁଜା ଆସିବ ନାହିଁ, ଆମେ ନିଜକୁ ପ୍ରସ୍ତୁତ କରିପାରିବା ନାହିଁ, ଆମେ ଅନ୍ୟକୁ ଠକୁଥିବା ଅନ୍ୟାୟରେ, ହଉ କି ନାହିଁ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ଆପଣମାନେ ପାଇଯିବେ ଆଜ୍ଞା, ଆପଣମାନେ ଯାକୁବ ହୋଇ ରହିବେ ନାହିଁ, ଆପଣମାନେ ଠକ ହୋଇ ରହିବେ ନାହିଁ, କାହିଁକି ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କୁ ବିଖ୍ୟାତ କରାଇଦେବ। ପ୍ରାଇଜ୍ ଦେ ଲର୍ଡ। ହାଲେଲୁୟା। ତେବେ ମୁଁ ଆପଣମାନେ କ'ଣ ହେବା? ପ୍ରସ୍ତୁତ ହେବା। କିଏ ପ୍ରସ୍ତୁତ ହେଲେ? ଯାକୁବ। ବିନା ପ୍ରସ୍ତୁତରେ ହୁଏ ତ ତାଙ୍କୁ ଗୋଟେ ଆହ୍ୱାନ ଆସିଲା, ତାଙ୍କୁ କିଏ ଆହ୍ୱାନ ଆସିଲା, କିଏ ଭାବବାଣୀ ଆସିଲା? ତୁମେ ମାନେ କ'ଣ ରିବିକା କହିଲେ, କନିଷ୍ଠ ଜ୍ୟେଷ୍ଠର ଅଧିକାରୀ ହେବ। ମାତ୍ର କନିଷ୍ଠ ପ୍ରସ୍ତୁତ ଥିଲେ କି? ଯେତେବେଳେ ଫେରିବା ଦ୍ୱାରା ପ୍ରଭୁଙ୍କଠାରେ ହୋଲ୍ ନାଇଟ୍ ପ୍ରେୟାର ହେଇଗଲା, ଗୋଟେ ଜିଦି ପ୍ରାର୍ଥନା କଲେ, ଗୋଟେ ଆଶୀର୍ବାଦର ପ୍ରାର୍ଥନା, କାହାଠାରୁ ଆଶୀର୍ବାଦ? ପରମେଶ୍ୱର ପାଇବା ଆଶୀର୍ବାଦ ପ୍ରାର୍ଥନା କଲେ ଆଜ୍ଞା, ତାପରେ ସେଇ ଭାବବାଣୀ ତାଙ୍କ ଜୀବନ କ'ଣ ହେଲା? ସଫଳ ହେଲା। ହାଲେଲୁୟା। ସେ ଜାଣିଲେ ଆଜ୍ଞା, ନିଜକୁ ପ୍ରସ୍ତୁତ କଲେ, ଯଦ୍ୱାରା ସେ କନିଷ୍ଠ ଯେଉଁ ଆଶୀର୍ବାଦ, ବାସ୍ତବ ପରମେଶ୍ୱର ଯେଉଁ ଆଶୀର୍ବାଦ କରିବା କଥା, ପ୍ରଭୁ ତାଙ୍କୁ କରିଦେଲେ। ହାଲେଲୁୟା। ହୁଏତ ଆପଣମାନେ ପ୍ରଭୁଠାରେ ଆସିକି ମଧ୍ୟ ଆଉ ଗୋଟେ ହୋଲ୍ ନାଇଟ୍ ପ୍ରେୟାର ଟିକେ କରିଦିଅନ୍ତୁ ଆଜ୍ଞା, ରାତିରେ କରିବେ କି? କେମିତି ପ୍ରାର୍ଥନା କରିବାର ଅଛି? ହୁଏତ ଆପଣଙ୍କର ଧନ ଥିବ, ଆପଣଙ୍କର ସମ୍ପତ୍ତି ଥିବ, କିନ୍ତୁ ପ୍ରଭୁ ଯେଉଁଟା ଦେଇନଥିବ ଆଜ୍ଞା, ସେ ଧନ ସମ୍ପତ୍ତି ଅଭିଶାପ ହୋଇପାରେ, କିନ୍ତୁ ପ୍ରଭୁ ଯେଉଁଟା ଦେଇଥିବ ଆଜ୍ଞା, ସେଇଟା ହେଉଛି ବ୍ଲେସିଂ ବୋଲି କୁହାଯିବ। ହାଲେଲୁୟା। ଆଉ ପ୍ରଭୁ କାହାକୁ ଦେଲେ? ଯାକୁବକୁ। ଆଉ ଯାକୁବ ରହିଲେ ନା କ'ଣ ହେଇଗଲେ? ଇସ୍ରାଏଲ ହେଇଗଲେ। ଆଉ ଇସ୍ରାଏଲ କ'ଣ ହେଲେ? ବିଖ୍ୟାତ ହେଇଗଲେ। ପ୍ରାଇଜ୍ ଦେ ଲର୍ଡ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଦେବାକୁ ଚାହାନ୍ତି। ମୋ ସହିତ କାଢ଼ନ୍ତୁ ରୋମିଓ ପୁସ୍ତକ 5 ଲାଷ୍ଟ ପଦ, ଆମେ ପଦ ପର୍ବ ପଢ଼ିକି ଆମେ ସମାପ୍ତ କରିବା। ରୋମିଓ ତାର 5 ପର୍ବ 3 ପଦରୁ 5 ପଦ ଟିକେ ପଢ଼ନ୍ତୁ। କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ,
जेणु क्लेशर धैर्य धैर्यर अनुभूति सच्चरित्र रु भरोसा जन्मे एहा आम्हे माने जानु आउ भरोसा लज्जा दिए नहीं कारण आम्भ मानंको दिया जाइथिबा पवित्र आत्मांक द्वारा आम्भ मानंको हृदय रे ईश्वरंको प्रेम परिव्याप्त ही अछि। प्रेज द लॉर्ड, हालेलुया। केवल ताहा न समस्त क्लेशर मध्ये आमे दर्प करूछु। के अछि भाई क्लेशर दर्प करिवो? निजर ज्ञान रे सिना दर्प करियबो, मु इंते वाक्य प्रचार करछु बोल दर्प करियबो, मोर एतके माने कोन गाड़ी मोटर चोल सिना दर्प करियबो, मोर सुंदर चेहरा चोल दर्प के आगे क्लेशर रे दर्प करिवो। पाउल जने व्यक्ति थिले आ क्लेश सो पई से दर्प करंती। हालेलुया, हालेलुया। प्रेज द लॉर्ड, प्रेज द लॉर्ड। पाउल कहछ निजर क्लेश रे आमे कोन करो दर्प कर दर्प करियबो। मु हमको जागा को जाईथिली, मते पांच चपड़ा मारले कहियबो अमुक जगह मैंने जाइली मत लोक एमती तू मैंने तिरस्कार कर कहले कहब मत पाओ लोक देखें से क्लेश सर दर्प करवाटे शिखिंटे। प्राइज जल हालेलुया। आम कौ विषय बेस दर्प करू किए गोटे सुस्थता है ना कि बार बार कहबू प्रभु दयारु एमती हेगला सेमती हेगला भूत छाड़गला से भल भल विषय बेस दर्प करो आमको एमती से मारदे से एमती कहले से विषय दर्प नहीं पूरा मूसा पिला पूरा आस बसीदेक हाँ कि नाई पाउलंको देख मान पाउलंको जीवन देखिकी सी से प्रस्तुति करुछंते आज्ञा से केउ विषय दर्प करंती तांकर क्लेश विषय से दर्प करंती। हालेलुया, केवल ताहा नुहे समस्त क्लेश रे मध्ये दर्प करुछु जेणु क्लेश रु धैर्य से जानिछंती काहेकि दर्प करंती आज्ञा जोटे जणे व्यक्ति जीवन जदि क्लेश आसी कोन आसुची धैर्य। हालेलुया, नुआ नुआ जदि रोग आसो गोटे विराट रोग एते उद्विग्न हो कहने कि से रोग लग लगी थे कि धैर्य उत्पन्न हो रोग रोग पी लगे का ना हाँ कि ना मत मान दीदी जन दीदी कहते गोटे लोक नहीं कि रोग तार जीवन एमती है से डॉक्टर हो गला से रोग सही सही नहीं कि तार एक्सपीरियंस बताए से बायाटा कि सब कहटा आरंभ कला। हालेलुया, प्रेज द लॉर्ड। क्लेश रु कौन उत्पन्न हुए? धैर्य हेल्ले क्लेश आईवा दरकार कि नहीं बिना क्लेश रे धैर्य आसे ना। हालेलुया, तापर कौन धैर्य रु अनुभूति बटे इंग्लीश रे बढ़िया बुझे कौन एक्सपीरियंस एबे देखूँ तो आज्ञा आपण पाखे जो क्लेश हूँ मेन विषय तापर धैर्य तापर अनुभूति एक्सपीरियंस तापर सच्चरित्र बाप रे बाप क्लेश कौन कर दिए धैर्य तो आनी दिए प्रथम पॉइंट द्वितीय कौन करे अनुभूति आसे तृतीय आमर कैरेक्टर ठीक है जीवा आज्ञा गुड कैरेक्टर सच्चरित्र देख तो बेसी जदि समस्या पड़ो से कौन को राति राति रे मध्य हार्ट प्रॉब्लम हो जाए कौन उठी के प्रार्थना कर प्रभु एटा पाप को क्षमा ये पाप को क्षमा कर दियो प्रभु मुझे विरोध में कह के भाव नाक प्रार्थना कर दे चरित्र सत हो जा प्रेज द लॉर्ड केते लाभ आज्ञा क्लेश आसवा द्वारा ये किए अनुभूति करज्ञा पाउल जीवन आसी अरे ये ये मोर जीवन प्राक्टिकाल से मुझे प्रचार कर। हालेलुया, मझीरे मोर समस्या गोटे हेगला ए बापरे उठली देखुची पूरा वाह सब कहीं मोर कैरेक्टर सब गुड हो जाऊँगी तेब क्लेश आईवा दरकार कि नाई केते लाभ आ गया क्लेश द्वारा एक रे धैर्य उत्पन्न होची दुई रे अनुभूति आसुची तीन रे आपण कैरेक्टर गुड हो जाऊँगी सच्चरित्र हो जाऊँगी। प्राइज द लॉर्ड, तापरे कौन आ भरोसा लज्जा दिए ना आज्ञा कारण आम मानकर प्रदत्त पवित्र आत्मा को द्वारा आंभ मान हृदय ईश्वर को प्रेम परिव्याप्त हो अच्छी। प्राइज द लॉर्ड, लज्जा दिए ना भरोसा सत्कता कहीं ये सब आम मान जीवन गोटे विषय कौन दरकार क्लेश कौन दरकार हेल्ले क्लेश आमपाई हानिकार ना हानिकारक ना लाभ लाभ अच्छी ना क्षति अच्छी हेले आमे प्रार्थना करिबा कि पो मो जीवन रे क्लेश आसु किए प्रार्थना करिबो भाई।
କିଏ କରିବ ପ୍ରାର୍ଥନା କରିହେବ? ସମସ୍ୟା କ୍ଲେଶ ବଢ଼ିଗଲେ ନାଇଁକି ଆମେ କାନ୍ଧି କାନ୍ଧି ପ୍ରାର୍ଥନା ରିକେ ଆକୁ ତାକୁ ଦେବୁ, ତୁମେ ଜାଣିନ, ଠିନିକି ଠିନିକି କାନ୍ଦୁ ଆଉ କି ନାହିଁ। ଏମିତି କ୍ଲେଶ ଆଜ୍ଞା ନିଜର ପୁଅମାନଙ୍କ ଠାରୁ ବି ଆସେ, ନିଜ ସ୍ୱାମୀ ଠାରୁ ଆସେ, ନିଜ ଶରୀର ଠାରୁ ଆସେ, ନିଜର ସୌଭାଗିତା ମଣ୍ଡଳୀ ଠାରେ ଆସେ। କାହିଁକି ଆପଣଙ୍କ ଧୈର୍ଯ୍ୟ ପ୍ରଭୁ ଶିଖାଉଛନ୍ତି, ଆପଣଙ୍କର ଅନୁଭୂତି ପ୍ରଭୁ ଦେବାକୁ ଯାଉଛନ୍ତି, ଆପଣଙ୍କର କ୍ୟାରେକ୍ଟରକୁ ଠିକ୍ କରିବାକୁ ପ୍ରଭୁ ଯାଉଛନ୍ତି। ଆଉ ସେତେବେଳେ ପ୍ରଭୁଟାର ଭରସା ଆସିବ, ଆଉ ସେଇ ଭରସା କେବେ ଲଚ୍ଛା ଦେବ ନାହିଁ। ହାଲେଲୁୟା, ପ୍ରାଇଜ୍ ଦି ଲର୍ଡ, କେବେ ଲଚ୍ଛା ଦେବ ନାହିଁ, କାହିଁକି ପବିତ୍ର ଆତ୍ମା ଆପଣଙ୍କ ସହିତ ଅଛନ୍ତି ଆଜ୍ଞା, ଆଉ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହେଇକି ଆପଣଙ୍କ ଜୀବନରେ ଅଛି। ହାଲେଲୁୟା, ତେବେ କ୍ରିଷ୍ଣର ଯୀଶୁଙ୍କ ଲୋକମାନେ, ମୁଁ ଆପଣମାନେ ପ୍ରସ୍ତୁତ ହେବା। ତେବେ ପ୍ରସ୍ତୁତ ପାଇଁ ତ କାହିଁକି ମୁଁ ଏ ବିଷୟ କହୁଛି ପ୍ରସ୍ତୁତ ହେବା, ଏବେ କ'ଣ ପାଇଁ ପ୍ରସ୍ତୁତ ଚାଲିଛି? ଗୁପ୍ତ ଆଗମନରେ ଯିବା ପାଇଁ। କ'ଣ ପାଇଁ ପ୍ରସ୍ତୁତ ଚାଲିଛି? ଗୁପ୍ତ ଆଗମନ ଯିବା ପାଇଁ। ଯଦି ପିତର ଭଳି ଆମେ କ'ଣ କରିବା, ପ୍ରଭୁ ତୁମେ ଯେଉଁଟାକୁ ଯେ ମୁଁ ମଧ୍ୟ ଆସିବି, ଆମେ ଯାଇପାରିବା ଗୁପ୍ତ ଆଗମନରେ? ସେ ଧନୀ ବ୍ୟକ୍ତି ଭଳିଆ କହିବା, ପ୍ରଭୁ ଅନନ୍ତ ଜୀବନ ପାଇଁ ମୁଁ କ'ଣ କରିବି, ଦୁଇ ତିନିଟା ବାକ୍ୟ ଶିଖି ଦେଇଥିବୁ। ପ୍ରଭୁ କହିଲେ, ପ୍ରସ୍ତୁତ ନଥିଲେ ଅନନ୍ତ ଜୀବନ ପାଇଁ ହେବ ନାହିଁ। ପ୍ରାଇସ୍ ଦି ଲର୍ଡ, ପ୍ରସ୍ତୁତ ନଥିଲେ କେଉଁଠି ଯାଇ ହେବ ନାହିଁ, ମଧ୍ୟ ଆକାଶ ଗୁପ୍ତ ଆଗମନ ଯାଇ ହେବ ନାହିଁ। ପ୍ରାଇସ୍ ଦି ଲର୍ଡ, ଜାଣିଛ କି ଆଜ୍ଞା, ଗୁପ୍ତ ଆଗମନ ପରେ ମଣ୍ଡଳୀକୁ ଯେତେବେଳେ ନିଆଯିବ, ଯେତେବେଳେ ପବିତ୍ର ଆତ୍ମା ଚାଲିଯିବେ, ପୃଥିବୀର ଭୟଙ୍କର ପରିସ୍ଥିତି ଦେଖାଯିବ। ସେଥିପାଇଁ ତ ପ୍ରସ୍ତୁତ ଚାଲିଛି। ଯଦି ଏବେ ଆପଣମାନେ ପ୍ରସ୍ତୁତ ହେବେ ନାହିଁ, ଏବେ ଆପଣମାନେ ପ୍ରସ୍ତୁତ ହେବେ ନାହିଁ, ତାହେଲେ ରାପ୍ଚରେ ଯିବେ। ଅନେକ ଲୋକ ସ୍ୱପ୍ନ ଦେଖୁଥିବେ, ମୁଁ ସ୍ୱପ୍ନ ଦେଖିଲି, ତାରା ଗୁଡ଼ାକ ଦେଖିଲି, ଚନ୍ଦ୍ରମାନେ ମାନେ ଅଛନ୍ତି, ମୁଁ ସେଠି ଉଡ଼ି ବୁଲୁଛି। ପ୍ରସ୍ତୁତ ଭାଇ, ଉଡ଼ି ବୁଲିବା ପଡ଼ୁ ହଁ କି ନାହିଁ? ସେ ଉଡ଼ି ବୁଲୁଥିବ, ମୋତେ ବାସ୍ତବ ତାଡ଼ନ ଆସିଲେ କ୍ୟାରେକ୍ଟରକୁ ଠିକ୍ କରିବା ପାଇଁ, ସେତେବେଳେ ଉଡ଼ିବ ନାହିଁ, ସେତେବେଳକୁ ଖସିବ, ଆ ପ୍ରଭୁଙ୍କ ସୌଭାଗ୍ୟ ଦୂରକୁ ଚାଲିଯିବ। ହେଉଛି କି ନାହିଁ? ଆଜି ମୁଁ ଆପଣମାନେ, ଆପଣଙ୍କର ମୋର ଚରିତ୍ର ଯଦି ଠିକ୍ ହେବା ପାଇଁ ହେଲେ ଆମକୁ କ୍ଲେଶ ଦରକାର। ସେଥିପାଇଁ ତ କହିଲେ ପିତରରେ, ପ୍ରଥମ ପିତରେ, କ୍ଷଣିକ ଦୁଃଖ ଭୋଗ ସହିବା ଦ୍ୱାରା ତୁମେ ଚାରିଗୋଟି ଆଶୀର୍ବାଦ ପାଇବାକୁ ଯାଉଛ। ଏକରେ ସମ୍ପୂର୍ଣ୍ଣ ହେବାକୁ ଯାଉଛ, ତାପରେ ସୁସ୍ଥିର ହେବାକୁ ଯାଉଛ, ତାପରେ ସବଳ, ତାପରେ ସଂସ୍ଥାପିତ। ହାଲେଲୁୟା, ଆସନ୍ତୁ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯିବା, ପ୍ରଭୁଠାରେ ଆମେ ସମର୍ପିତ ହେବା। ଆଉ ପ୍ରାର୍ଥନା ଆଜି ପିତର